तो ये आप देखुं चित्र जगन मोहन रेड्डी आंध्र मुख्यमंत्री पहुंची भुवनेश्वर रे आज मुख्यमंत्री नवीन पटनायक सहित भेटिबार कार्यक्रम रही। तो ये हूँ स्टेट गेस्ट हाउस दृश्य आप देखुं राज्य अतिथि भवन में पहुंची आंध्र मुख्यमंत्री जगन मोहन रेड्डी यापर तांकर मुख्यमंत्री नवीन पटनायक सहित साक्षात कार्यक्रम रही। दुई मुख्यमंत्री भितर आलोचना हम तो यह आलोचना उपरे दुई मुख्यमंत्री भेट उपरे सारा राज्य नजर रही कारण जो भाई भाव में आंध्र सहित विभिन्न प्रसंगे ओडिशार बिवाद लागि रही से कोलाभरम को नहीं हो बा सीमा बिवाद को नहीं हो बा भाषा को नहीं हो सबु प्रसंगे जितेबाला आंध्र सहित बिवाद लागि रही समय जगन मोहन रेड्डी जे कि आंध्र मुख्यमंत्री ओडिशा को आसी मुख्यमंत्री नवीन पटनायक को भेटापी तो ये प्रसंगे कौन आलोचना हो दुई नेता भितर ए बिवाद प्रसंग उठबना ना से प्रसंगे आंध्रर कौन आभिमुख्य रोचे ये पूरा विषय जानापी समस्ते व्यग्र अच्छा। तो ये आप देखुं राज्य अतिथि भवन चित्र जगन मोहन रेड्डी वर्तमान राज्य अतिथि भवन में पहुंची एवं यापर मुख्यमंत्री सहित तांकर आलोचना रही। ओडिशा सरकार वरिष्ठ पदाधिकारी माने तांको स्वागत करुछंति राज्य अतिथि भवन रे ये होची त्यार चित्र आप देखुछंति जितेबले सीमा असुरक्षित होईची आंध्र कब्जा करिछी ओडिशार सीमावर्ती अंचल को कोलाभरम भली विवादीय प्रकल्प नारे ओडिशा मालकानगिरी जिलार केतक अंचल जलमग्न होउची भाषा को नहीं भाषा को नहीं कि दुई राज्य मध्य जितेबले विवाद लागि रहिछी। तो एभली स्थिति रे जगन मोहन रेड्डी मुख्यमंत्री नवीन पटनायक आसी भेटापी तो कौन हम दुई नेता भितर आलोचना ये प्रसंग उठब कि सेपटे गोटे पटे जगन मोहन रेड्डी नवीन के सहित आलोचना करिबे अन्य पटे सीमा को लेकिन लगातार भाव आंदोलन करी आसुथुबा एवं सरकार को चेत आसुथुबा जो संगठन रही ओडिशा नागरिक महामंचर कथा हो बा दंडकारण्य पर्वतमाला विकास परिषद यार सदस्य माने एकाठी होती कोरापुटे लगातार भाव प्रसंग को लेकिन से माने सचेतन करी आसुछंती एवं सरकार को चेत आसुछंती जे सीमा सुरक्षा करंतु सरकार। तो सेठू जोड़ी होती आम प्रतिनिधि मनोज दास जोठी की उपस्थित अच्छा दंडकारण्य पर्वतमाला विकास परिषद सभापति तथा पूर्वतन सांसद जयराम पांगी वरिष्ठ सांबादिक तथा ओडिशा नागरिक महामंच आवाहक प्रद्युम्न शतपथी एवं पूर्वतन जिलापाल तथा सेठी सीमा को लेकिन लगातार भाव में आंदोलन कर आसुंच गदाधर परिडा अच्छा सीमा सुरक्षा को लेकिन जे लगातार काम कर मनोज दास आम प्रतिनिधि जोड़ी होती कोरापुटू। मनोज एपटे आंध्र मुख्यमंत्री नवीन को भेटुं सेपटे आंध्र ओडिशार सीमा को कब्जा करुँ सहित जो वरिष्ठ अतिथि मैंने अच्छा तो से लगातार सीमा सुरक्षा नहीं कि कम कर तो सेमाने केते दूर आशावादी अच्छा जे दुई मुख्यमंत्री भितर जिते आलोचना हे सीमा सुरक्षा से प्रसंग से स्थान पाइब सीमा बिवाद कथा स्थान पाइब एवं किसी गोटे सकारात्मक दिग बाहर एक कथा को नहीं सेमाने केते दूर आशावादी अच्छा निश्चित भाव सतीश देखु लगातार बहुत अनेक समय धरिकी खबर प्रसारण होता कि कोटिया रे आंध्र केमती अनुप्रवेश रही जाकु नहीं कि आज दुई राज्य मुख्यमंत्री मध्य बैठक स्थिर कर वर्तमान आंध्र मुख्यमंत्री वर्तमान ओडिशा आसी पहुंची सारी एवं जो कोरापुट अंचल जो रही समस्ते जो मैंने सदस्य मैंने रही कोरापुट अंचल जो मान्यगण्य व्यक्ति मैंने अच्छा ज्ञानीगणी व्यक्ति मैंने से लगातार चेष्टा रखिंट कि ओडिशा मटीर केमती सुरक्षा देवे केमी ओडिशा मटी आंध्र अनुप्रवेश को रोक लगे वर्तमान आम पाखे
ଓଡ଼ିଶା ନାଗରିକ ମହାମଞ୍ଚର ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁନ୍ନ ଶତପଥୀ ଅଛନ୍ତି। ପ୍ରଥମେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍କୁ। ସାର୍, ଲଗାତାର ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ରହିଥିଲା, ଯାହାକୁ ନେଇକି ଅନେକ ତୁମ୍ବି ତୁଫାନ ମଧ୍ୟ ହୋଇଥିଲା, ଅନେକ ଆଲୋଚନା ମଧ୍ୟ ହୋଇଥିଲା। ଆଜି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ରହିଛି, ବର୍ତ୍ତମାନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଲେଣି, ତ ଆଜି କ'ଣ ସବୁ ମୁଖ୍ୟ କଥା ଆଲୋଚନା ଏଇ ଆଲୋଚନାରେ ହେବାର ଆବଶ୍ୟକତା ରହିଛି? ନାଇଁ, ଆବଶ୍ୟକତା ବର୍ତ୍ତମାନ ରହିଛି ସୀମା ସମସ୍ୟା, କାରଣ ସୀମା ସମସ୍ୟା ଏକ ଜ୍ୱଳନ୍ତ ସମସ୍ୟା ଯାହା ଉପରେ ସମଗ୍ର ଓଡ଼ିଶାବାସୀଙ୍କର ନଜର ଅଛି, ଏବଂ ବିଶେଷ କରି ଗଜପତି ଜିଲ୍ଲାର ମାଣିକପାଟଣାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜ, ଯାହା ହେଉଛି ଉତ୍କଳ ଜନନୀର ପ୍ରତି ପ୍ରକୃତି ରାଣୀର ଅପୂର୍ବ ଶୋଭାର ଭଣ୍ଡାର ଉପହାର। ଉତ୍କଳ ଜନନୀଙ୍କ ଶାଢ଼ୀର ପଣତ କାନି ହେଉଛି ସୌନ୍ଦର୍ଯ୍ୟମୟୀ କୋଟିଆ, ତାକୁ ଦଖଲ କରିବା ପାଇଁ, ସେ ଅଞ୍ଚଳର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଆନ୍ଧ୍ରର ଅନୁପ୍ରବେଶ, ତା ବିରୁଦ୍ଧରେ ଯେଉଁ ବ୍ୟାପକ ଜନମତ ତାହା ସୃଷ୍ଟି ହୋଇଛି, ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାର୍ଥ ପାଇଁ ଓଡ଼ିଶା ଆସିଛନ୍ତି, ଓଡ଼ିଶା ସରକାର ତାଙ୍କ କାର୍ଯ୍ୟସୂଚୀର ପ୍ରଥମରେ ସୀମା ସମ୍ପର୍କରେ ଆଲୋଚନା କରିବା ଉଚିତ। କାରଣ ଆମେ ଏଇଭଳି ଭାବରେ 1936 ପରେ 1939 1945 ତାପରେ ମଧ୍ୟ ଯେଉଁ ଘଟଣାଟି 1956 ଆନ୍ଧ୍ର ପ୍ରତିଷ୍ଠା ହେବା ପରେ, ଆନ୍ଧ୍ର ଗଠନ ହେବା ପରେ, ପରବର୍ତ୍ତୀ ସମୟରେ 1968 ଆରମ୍ଭ କରି 2006 ଏବଂ ଆଜିର ଘଟଣା, ଇଏ ବହୁ ଘଟଣାର ଆଜି ଆଲୋଚନା ହେବା କଥା। ଆଉ ବିଶ୍ୱାସ କରି ୟା ପୂର୍ବରୁ ଯେତେବେଳେ ଆନ୍ଧ୍ରର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ସୌଭାଗ୍ୟକ୍ରମେ ଦୁଇ ଜଣ ଓଡ଼ିଆ, ଏବଂ ରାଜ୍ୟପାଳ ଅଛନ୍ତି ଆଜି ଆନ୍ଧ୍ରରେ ଓଡ଼ିଆ ରାଜ୍ୟପାଳ, ସ୍ୱାଭାବିକ ଭାବରେ ଯେଭଳି ଭାବରେ ଅନୁପ୍ରବେଶ ହେଇଛି, ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଅଥଚ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ସମସ୍ତ ବାରଣକୁ ପ୍ରତ୍ୟାଖ୍ୟାନ କରି ଅନୁପ୍ରବେଶ କରି ସେ ସରକାରଙ୍କର ସଫଳତାର ଫଳକ ସ୍ଥାପନ କରିବା, ଏବଂ ବିଭିନ୍ନ କୌଶଳ ଅବଲମ୍ବନ କରି ବାରମ୍ବାର ଏଠି ପ୍ରବେଶ କରିବା, ଏପରିକି ତାଙ୍କ ରାଜ୍ୟର ଆଧାର କାର୍ଡ଼କୁ ମାନେ ଗୋଟିଏ ଧର୍ମ ଭିତ୍ତିକ ବ୍ୟକ୍ତିତ୍ୱମାନଙ୍କ ମାଧ୍ୟମରେ ବଣ୍ଟନ କରିବା, ବହୁହୀନ କାର୍ଯ୍ୟ କରୁଛନ୍ତି। ସେତିକିବେଳେ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟସୂଚୀରେ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟସୂଚୀରେ ପ୍ରଥମେ ତ ସୀମା ସମ୍ପର୍କରେ ଆଲୋଚନା ହେବା ଉଚିତ, କିନ୍ତୁ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି। ନହେଲେ ଆପଣମାନେ ଦେଖିବେ ଗୋଟେ ଛଳନାର ବାତାବରଣ ଭିତରେ ଯଦି ତାହା ଏକ ରାଜନୈତିକ ପ୍ରେକ୍ଷାପଟରେ ହେଇଥାଏ ଯେ ଆମେ ଆଞ୍ଚଳିକ ଦଳମାନେ ଏକାଠି ହେବାର ଆଲୋଚନାଟା ଥାଇକିରି ଉପରକୁ ଇଏ ସବୁ ଆଲୋଚନା ହେଇଥାଏ, ତା ଭିତରେ ନେରେଡ଼ି ଏବଂ ପୋଲାଭର ପ୍ରକଳ୍ପ କଥା ହେଇଥାଏ, ଯେମିତି 90 ଦଶକରେ NT ରାମାରାଓ ଆସି ତାଙ୍କ ରାଜ୍ୟ ପାଇଁ 400 ହେକ୍ଟର ଜମି ନେଇ ପୁଣି କଳିଙ୍ଗ ଦଳା ଜଳ ପ୍ରକଳ୍ପ କଲେ, କଳିଙ୍ଗକୁ ଦଳନ କରି ଗଙ୍ଗା ବାଡ଼ରେ ଜଳ ପ୍ରକଳ୍ପ ପ୍ରତିଷ୍ଠା କରି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଭାଷା ବ୍ୟବହାର କରି ନିକଟରେ ମାଣିକପାଟଣ ମାଟି ଉପରେ ଓଡ଼ିଶା ଆନ୍ଧ୍ରର ଜଣେ ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେବା, ଓଡ଼ିଶାର ଜଣେ ଉପଜିଲ୍ଲାପାଳଙ୍କୁ ଯେ ଭର୍ସନା କରିବା, ବନ୍ଧୁକ ମୁଣ୍ଡରେ ଉଡ଼ି ଦେବାର ଧମକ ଦେବା, ଏଭଳି ଦୁଃସାହସ କରିଛନ୍ତି, ସେ ପ୍ରେକ୍ଷାପଟରେ ଯଦି ଆଜି ପ୍ରମୁଖ ସ୍ଥାନ ନ ପାଏ ତାହେଲେ ଓଡ଼ିଶାବାସୀ 5-5 ଥର ଶାସନ କ୍ଷମତାକୁ ଦେଇଥିବା ବ୍ୟକ୍ତିଙ୍କୁ ତାଙ୍କର ସମ୍ବେଦନଶୀଳହୀନତା ପାଇଁ ଏବଂ ସୀମା ସମ୍ପର୍କରେ ତାଙ୍କର ଅବଚେତନ ପାଇଁ ଇଚ୍ଛାଶକ୍ତିର ଅଭାବକୁ ଦର୍ଶାଇ ଲୋକ ଘୃଣା କରିବେ। ବର୍ତ୍ତମାନ ଯେଉଁ ପୂର୍ବତନ ସାଂସଦ ରହିଛନ୍ତି ଜୟରାମ ପାଙ୍ଗୀ, ତାଙ୍କ ସାଙ୍ଗରେ ଆଲୋଚନା କରିବା, ସାର୍ ଆପଣ ବର୍ତ୍ତମାନ ଯେଉଁ ସଂଗଠନ କରିଛନ୍ତି ପର୍ବତମାଳା, ଯେଉଁ ସୀମା ରହିଛି ଯେତେ ବି ଦଣ୍ଡକାରଣ ଯେଉଁ ପର୍ବତମାଳା କମିଟି ଆପଣ ନିର୍ମାଣ କରିଛନ୍ତି, ସେଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ଆପଣଙ୍କର ସୀମାରେ ରହୁଥିବା ଲୋକଙ୍କୁ କେମିତି ସୁରକ୍ଷା ଦେବା, କିନ୍ତୁ ଆପଣ ତ ଅନେକ ଦିନ ହେଲା କୋଟିଆ ଅଞ୍ଚଳର ଉପରେ ନିଜେ ତନାଘନା କରି ଆସିଛନ୍ତି, ପ୍ରକୃତରେ ଆଜି ଯେଉଁ ବୈଠକ ରହିଛି ଦୁଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ କ'ଣ କ'ଣ ସବୁ ଆବଶ୍ୟକତା ରହିଛି କୋଟିଆ ଅଞ୍ଚଳରେ, ଯେଉଁଟା ରାଜ୍ୟ ସରକାର ଦେଇପାରୁନାହାନ୍ତି, ଯେଉଁଟା ଲାଗି ଆଜି ଓଡ଼ିଶା ଯେଉଁ ଓଡ଼ିଶା ସୀମା ଭିତରେ ରହୁଥିବା କୋଟିଆର ଗାଁମାନେ ଆନ୍ଧ୍ର ମୁହାଁ ହେଉଛନ୍ତି, ଆଉ ଆନ୍ଧ୍ର ପ୍ରଲୋଭନ ଦେଖାଇ ସେମାନଙ୍କୁ ଭୂଆଁ ବୁଲାଇବାକୁ ବାଧ୍ୟ ହେଉଛି, କ'ଣ କ'ଣ ସବୁ ଆଲୋଚନା ହେବାର ବାସ୍ତବତାର ଆବଶ୍ୟକତା ରହିଛି? ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରଥମ କଥା ହେଲା ଆମେ ତ ଏପର୍ଯ୍ୟନ୍ତ ଜାଣିନୁ ଯେ ତାଙ୍କର ଏଜେଣ୍ଡା କ'ଣ ଆଜିର ଆଲୋଚନା ପାଇଁ, କେଉଁ ବିଷୟ ନେଇକିରି କେଉଁ ଏଜେଣ୍ଡା ନେଇକି ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ବସିବେ ଆମେ ଜାଣିନୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣମାନେ ଯେଉଁ କଥା କହୁଛନ୍ତି, ଆମେ ଯେଉଁ ଦଣ୍ଡକାରଣ ପର୍ବତମାଳା ବିକାଶ ପରିଷଦ କରିଛୁ, ଏହାର ଗଠନ କରା ମୁଖ୍ୟ କାରଣ ହେଲା ସୀମା ବିବାଦକୁ ସମାଧାନ କରିବା, ଯେହେତୁ କି ଦୁଇ ରାଜ୍ୟ ମଧ୍ୟ ଏପର୍ଯ୍ୟନ୍ତ ସୀମା ଉପରେ ଆଲୋଚନା କରୁନାହାନ୍ତି ବା ଶେଷ ପର୍ଯ୍ୟାୟକୁ ଆସୁନାହାନ୍ତି, ଏହି ସମୟରେ ଆମେ ବାଧ୍ୟ ହୋଇ ଆମେ ଏଇ
ଆର ସମାଧାନ କରିବା ପାଇଁ ଦଣ୍ଡକାଳୀନ ପର୍ବତମାଳା ବିକାଶ ପରିଷଦ କରିବୁ। ତାରି ମାଧ୍ୟମରେ ଆମେ ଦଣ୍ଡକାଳୀନ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି କରିବୁ। ଏ ହେଲା ଆମର ଉଦ୍ଦେଶ୍ୟ। ତେଣୁ ଆଜି ମୋର କହିବା କଥା ହେଉଛି ଯେ କୋଟିଆ ଗୋଟେ ଏଭିନ୍ୟୁ 1968 ମସିହା ଡିସେମ୍ବର ମାସରେ ଯେତେବେଳେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ କହିଲା ସେଦିନଠାରୁ ଆମେ ଷ୍ଟାଟସ୍କୁ ମେଣ୍ଟେନ୍ କରି ଓଡ଼ିଶା ଚାଲିଛି ଏବଂ ଓଡ଼ିଶାର କମ୍ୟୁନିକେସନ୍ ଏଜୁକେସନ୍ ସବୁ ପ୍ରକାର କାମ ଚାଲିଥିଲା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି ମଧ୍ୟ। କିନ୍ତୁ ସେତେବେଳେ ଆନ୍ଧ୍ର ଲୋକ ଏ ପ୍ରକାର ଅନୁପ୍ରବେଶ କରୁନଥିଲେ ଏବଂ ସେମାନେ ଯେତେବେଳେ ଏ ଭିତରକୁ ପଶିବା ଚାହୁଁଥିଲେ ସହିତର ଚିନ୍ତା କରୁଥିଲେ। କିନ୍ତୁ ଆଜି ରାତି ଦିନ ଲଗାତାର ଭାବରେ ସେମାନେ ଆଜି ଦାଦାଗିରି କରୁଛନ୍ତି, ଲଗାତାର ଆସି ଅନୁପ୍ରବେଶ କରୁଛନ୍ତି ଏବଂ ଏରିଆରେ ଆସିକି କିଏ କେଉଁଠି ବନ୍ଧ କରିବା, କେଉଁଠି ଆଉଥରେ ଅଙ୍ଗନବାଡ଼ି ଥିବା ଜାଗାରେ ଆଉଥରେ ଅଙ୍ଗନବାଡ଼ି କରିବା, ଯେଉଁ ସ୍କୁଲ ଓଡ଼ିଶା ତରଫରୁ କରାଯାଇଛି ପୁଣି ସ୍କୁଲ ଘର କରିବା, ଇଏ ସେ ଦାଦାଗିରି ନୁହେଁ କି? ତେଣୁ ମୁଁ ଆଜି ମାନ୍ୟବର ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ସେ ଜଣେ ମୋର ବନ୍ଧୁ, ସାଥିରେ ଆମେ ମାନେ ସାଂସଦ ଥିଲୁ ଏବଂ ସେହି ସମୟରେ ଠାରୁ ତା'ର ମୋର ବ୍ୟକ୍ତିଗତ, ତାକୁ ମୁଁ ସାନ ଭାଇ ହିସାବରେ ଦେଖେ, ଯାହାକି ତେଲୁଗୁରେ କହନ୍ତି ତାମୁଡ଼ୁ, ସେ ମୋର ସାନ ଭାଇ ହିସାବରେ ଆଜି ଓଡ଼ିଶାକୁ ଆସିଛନ୍ତି। ସେ ମୁଁ ହୁଏତ ତାଙ୍କର ଆନ୍ଧ୍ର ତାଙ୍କର ପ୍ରଶାସନ ବୋଧେ ତାଙ୍କୁ ଠିକ୍ ଭାବରେ ବୁଝାଇ ପାରୁନାହାନ୍ତି। ମୁଁ ଆଜି ତାଙ୍କୁ କହିବାକୁ ଚାହେଁ ଯେ ଆପଣ କୋଟିଆକୁ ଯେତେବେଳେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଅଞ୍ଚଳ କୋଟିଆର ଲେଫ୍ଟ ଆଣ୍ଡ ରାଇଟ୍ ପର୍ସନ୍ ଯେତେ ଗାଁ ଯାକ ରହିଛି, ପଞ୍ଚାୟତ ଯାକ ରହିଛି, ସେ ଗାଁମାନଙ୍କର ଆଜି ପର୍ଯ୍ୟନ୍ତ କମ୍ୟୁନିକେସନ୍ ସୁବିଧା ନାହିଁ। ଖଣ୍ଡେ ଗାଁକୁ ରାସ୍ତା ନାହିଁ, ଗାଁରେ ଶିଶୁ ରୋଡ଼ ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ସ୍କୁଲ ଘର ନାହିଁ। ତାଙ୍କ କଥା ତାଙ୍କ ନିଜ ରାଜ୍ୟରେ ଥିବା ଗାଁ କଥା ବୁଝନ୍ତୁ, ତାଙ୍କ ବିକାଶ କରନ୍ତୁ। ଆଜି ଯେତେବେଳେ ଆଲୋଚନାର କଥା ଉଠୁଛି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପ୍ରତ୍ୟେକ ସମୟରେ ଗୋଟିଏ କଥା କହିଛନ୍ତି କି ଆମେ କୋଟିଆ ଅଞ୍ଚଳରେ ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ କରି କୋଟିଆ ଅଞ୍ଚଳର ବିକାଶ କରିଛୁ। କିନ୍ତୁ ବାସ୍ତବରେ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ କ'ଣ ରାଜ୍ୟ ସରକାର ସେଠି 150 କୋଟି ଟଙ୍କାର ବିକାଶ କରିଛନ୍ତି? ଯଦି 150 କୋଟି ଟଙ୍କା ଖର୍ଚ୍ଚ କରିକି ବିକାଶ କରିଛନ୍ତି, ତାହେଲେ ଆଜି ବି ସେହି ଅଞ୍ଚଳର ଲୋକଙ୍କ ଗାଁଙ୍କ ପାଖରେ, ଯେଉଁ ଅଞ୍ଚଳରେ ରହୁଥିବା ଗାଁମାନଙ୍କ ପାଖରେ, ଗାଁରେ ରହୁଥିବା ଲୋକଙ୍କ ପାଖରେ କାହିଁକି ମୌଳିକ ସୁବିଧା ପହଞ୍ଚି ପାରୁନି? ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରିବୁ ବୋଲି ସେମାନେ ବ୍ୟବସ୍ଥା ମାନେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଖର୍ଚ୍ଚ କରିନାହାନ୍ତି। ଖର୍ଚ୍ଚ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ରାସ୍ତାଘାଟ ନଥିଲା ରାସ୍ତାଘାଟ କରାହେଇଛି। ଯେଉଁ ଜିନିଷ ଆମେ ଯେକୌଣସି ଦଳରେ ଥିଲେ ମଧ୍ୟ ସତ୍ୟ ସତ୍ୟ ସବୁବେଳେ ସତ୍ୟ, ଯାହାକି ଯେଉଁଟାକି ଆମର କୋଟିଆରେ କିଛି ନଥିଲା କରାଯାଇଛି। ସ୍କୁଲ ଘର ନଥିଲା, ଅଙ୍ଗନବାଡ଼ି ଘର ନଥିଲା, ରାସ୍ତାଘାଟ ନଥିଲା, ସବୁ ରାଜ୍ୟ ସରକାର କରିଛନ୍ତି। ତା ବାଦେ ମଧ୍ୟ ଏବେ ଯେଉଁ 150 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ କାର୍ଯ୍ୟକାରୀ ଆରମ୍ଭ ହେଇଛି ମାତ୍ର, ଖର୍ଚ୍ଚ ହେଇନାହିଁ। କ'ଣ କ'ଣ କରିବେ ସେମାନେ ତ ଜାଣିଛନ୍ତି। ଆମ ରାଜ୍ୟ ସରକାର ତ ସ୍ଥାନୀୟ ଲୋକଙ୍କୁ ନ ପଚାରିକି ତାଙ୍କ ମନ ଇଚ୍ଛା କରିବେ, ଯେଉଁଟା ସୁବିଧା ସେଟା କରିବେ। ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଜନପ୍ରତିନିଧି ପଚାରିଲେ ସିନା ସେମାନେ କ'ଣ କଲେ ଲୋକମାନେ ଖୁସି ହେବେ, କ'ଣ କଲେ ଲୋକମାନେ ମାନେ ତାଙ୍କର ଅସୁବିଧା ସମସ୍ୟା ଦୂର ହେବ, ପଚାରିଲେ ତ କିଏ କହିବ? ତେଣୁ କ'ଣ କଥା କହିବା, ଯଦି ରାଜ୍ୟ ସରକାରଙ୍କର ବଡ଼ ବଡ଼ିଆ ଅଧିକାରୀମାନେ, ଯଦି ରାଜ୍ୟ ସରକାର ନିଜେ ଯଦି ଆସିକି ଯଦି ଘଟଣାସ୍ଥଳକୁ, ଏଇ ଯେଉଁ ଅଞ୍ଚଳକୁ, ବିବାଦୀୟ ଅଞ୍ଚଳ ବୁଲିଥାନ୍ତେ, ତାହେଲେ ବାସ୍ତବରେ ସେଠି କ'ଣ ବିକାଶ ହେଇଛି ନ ହେଇଛି ତାହା ଯଦି ନିଜେ ଅନୁଧ୍ୟାନ କରିଥାନ୍ତେ, ହୁଏତ କୋଟିଆର ବିକାଶ ହେଇଥାନ୍ତା କି? ଲୋକ ଆନ୍ଧ୍ର ପ୍ରତି ପ୍ରଲୋଭନ ହେଇନଥାନ୍ତେ କି? ନିଶ୍ଚିତ କଥା, ଜଣେ ଗୋଟେ ଯୋଜନା କରିବା ଆଗରୁ ସେ ଏରିଆରେ ନିଜେ ଗସ୍ତ କରିବା ଦରକାର, ନିଜ ଆଖିରେ ଦେଖିବା ଦରକାର, ଦେଖିଲା ପରେ ସେଟାକୁ ଯୋଜନା କଲେ ହେବ। ଆମେ ଭୁବନେଶ୍ୱର ବସିକି, ଦିଲ୍ଲୀରେ ବସିକି ଆମେ ଗୋଟେ ଯୋଜନା କରିଦେବା, ସେଇ ଜିନିଷ ପ୍ରକୃତରେ ଲୋକମାନେ ଚାହୁଁଛନ୍ତି କି ନାହିଁ, ଏହାଦ୍ୱାରା ଲୋକମାନଙ୍କ ଲାଭ କି କ୍ଷତି ହେବ ତାକୁ ଆମେ ଜାଣିବା ନାହିଁ, ଖାଲି ପଇସାଟା ଦେଇଦେବା। କିନ୍ତୁ ଆଜି ଯେମିତି IAP ଗୋଟେ ସ୍କିମ୍ ହେଲା କେନ୍ଦ୍ର ସରକାର କଲେ, ସେଠି କଲେକ୍ଟରମାନଙ୍କୁ ପାୱାର ଦିଆଗଲା, କଲେକ୍ଟରମାନେ କ'ଣ କଲା, ଏବେ କ'ଣ ପାଇଁ ଖର୍ଚ୍ଚ ହେଇଥାନ୍ତା? ଯେଉଁଠି ନକ୍ସଲ ଅଞ୍ଚଳରେ ଯେଉଁଠି କମ୍ୟୁନିକେସନ୍ ଏଜୁକେସନ୍ ଇରିଗେସନ୍ ସୁବିଧା ନାହିଁ, ସେ ଜାଗାରେ ଆକୁ ସେ ପଇସା ଖର୍ଚ୍ଚ କରିବା କଥା, ତାକୁ କ'ଣ କଲେ ନା ଗେଷ୍ଟ ହାଉସ୍ ଯାହା ବନେଇଲେ, ଯେଉଁଠି ତାଙ୍କ ସୁବିଧା ହେଲା ସେଇଠି ବିଲ୍ଡିଂ କରିଦେଲେ, କିନ୍ତୁ ପ୍ରକୃତ ସେଇଥିପାଇଁ ଆସିନଥିଲା ସେ ଅର୍ଥ। ସେମିତି ଆଜି 150 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ତାକୁ ପ୍ରକୃତରେ ସେ ଯାଆନ୍ତୁ କେଉଁ ଜାଗାରେ କ'ଣ, କେଉଁ ଗାଁ ପାଇଁ କ'ଣ ଖର୍ଚ୍ଚ କଲେ ହେବ, କ'ଣ କାମ କଲେ ଲୋକ ଖୁସି ହେବେ, ସେୟା କରନ୍ତୁ। ଖାଲି ରାସ୍ତାଘାଟ କରିଦେଲେ ତ ଲୋକଙ୍କ ପେଟ ପୁରିବନି, ତାଙ୍କ ବଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଯାହାକି କେନ୍ଦ୍ର ଆଜି ଆନ୍ଧ୍ର ସରକାର ସେୟା କରୁଛନ୍ତି ଯେ ବଞ୍ଚିବା ପାଇଁ ତାଙ୍କ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛନ୍ତି, ସେହି ଯୋଜନା ଆମ ରାଜ୍ୟ ସରକାର, ଓଡ଼ିଶା ସରକାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଯାହା ପୂର୍ବତନ ସାଂସଦଙ୍କ ସାଙ୍ଗରେ କଥା ହଉଥିଲେ କି ଓଡ଼ିଶା ସରକାର ସେଠି ବିକାଶ କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁଠି ବିକାଶ ପହଞ୍ଚିବା କଥା ପ୍ରକୃତରେ ସେହି ଜାଗାରେ ବିକାଶ ପହଞ୍ଚି ନାହିଁ, ଯାହାଫଳରେ କି ଆଜି ସେହି ଅଞ୍ଚଳର ଲୋକମାନେ ଆନ୍ଧ୍ରା ମୁହାଁ ହେଉଛନ୍ତି। ବର୍ତ୍ତମାନ ପୂର୍ବତନ ଜିଲ୍ଲାପାଳ ଆମ ପାଖରେ ଅଛନ୍ତି ସାର୍, ଯେ ଆଇନଗତ ହିସାବରେ କହିବା ତ ଗୋଟିଏ ଜିନିଷ ସାର୍, ଆମେ ଏଠି କହିପାରିବା କି ଦେଖନ୍ତୁ ଯାହା ଏବେ ବର୍ତ୍ତମାନ ଜୟରାମ ପାଙ୍ଗି ବାବୁ କହୁଥିଲେ ଏବେ କି ଆନ୍ଧ୍ର ଓଡ଼ିଶା ସରକାର ବିକାଶ କରିଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଜାଗାରେ ବିକାଶ ପହଞ୍ଚିବା କଥା, ଯେଉଁ ଜାଗାରେ ରୋଜଗାର ପହଞ୍ଚିବା କଥା, ଯେଉଁ ଜାଗାରେ ଲୋକଙ୍କର ସମସ୍ୟା ସମାଧାନ ହେବା କଥା, ବାସ୍ତବରେ ସେହି ଜାଗାରେ ସମାଧାନ ହେଇପାରୁନି, ସେସବୁ ପହଞ୍ଚି ପାରୁନି। ହୁଏତ ଏସବୁ କାରଣ ହେଇପାରେ କି ଲୋକ, କୋଟିଆ ଅଞ୍ଚଳର ଲୋକ ଆନ୍ଧ୍ର ପ୍ରତି ପ୍ରଲୋଭିତ ହେବାର?
ଆପଣ ବହୁତ ବଢ଼ିଆ ପ୍ରଶ୍ନଟେ କଲେ। କଥା ହେଉଛି 2018 ମସିହାରେ ଯେତେବେଳେ ଆମ କୋଟିଆ ସମାବେଶ ଆମେ କରିଥିଲୁ କୋଟିଆରେ, ଏବଂ ଦଳମତ ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳରୁ ସବୁ ଦଳର ଲୋକମାନେ ଆସିଥିଲେ, ଏବଂ କୋଟିଆ ଅଞ୍ଚଳର 67 ଯାକ ଗାଁର ଲୋକମାନେ ଆସିଥିଲେ। ସେଇଠି ଆଲୋଚନା ହେଲା ଏବଂ ପରିଶେଷରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରଥମେ ମାଟି ତାପରେ ପାଟି, ଏବଂ କୋଟିଆ ଅଞ୍ଚଳର ଲୋକମାନେ ବି ସମସ୍ତେ ରାଜି ହୋଇଥିଲେ, ଶପଥ କରିଥିଲେ ଯେ ସେମାନେ ଓଡ଼ିଶାରେ ରହିବେ, ଆନ୍ଧ୍ରକୁ ଯିବାର କୌଣସି ତାଙ୍କ ଉଦ୍ଦେଶ୍ୟ ନାହିଁ। କିନ୍ତୁ ତାଙ୍କର ଯେଉଁ ଭାବଗତ ଆବେଗ ଥିଲା ସେତେବେଳେ 2018 ମସିହାରେ, ବର୍ତ୍ତମାନ ତାହା ଆମ ପାଖରେ ନାହିଁ। କାହିଁକି ଆମର ଯେଉଁମାନେ ପ୍ରଶାସନିକ ସ୍ତରରେ ଯେତିକି ଲୋକଙ୍କର ଆସ୍ଥାଭାଜନ ହେବା କଥା ହେଲେ ନାହିଁ, ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କଲେ ନାହିଁ। ବର୍ତ୍ତମାନ ସେମାନେ ଆସ୍ତେ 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 ଆନ୍ଧ୍ରପ୍ରଦେଶ ପ୍ରତି ଆକର୍ଷିତ ହେଲେ। ତାଙ୍କର ଯେଉଁ ଭାବଗତ ଆବେଗ ଓଡ଼ିଶା ପ୍ରତି ଥିଲା, ତାଙ୍କର ବନ୍ଧୁବାନ୍ଧବ ସବୁ ଓଡ଼ିଶା ପଟେ ଥିଲେ, ଆସ୍ତେ ଆସ୍ତେ ସେମାନେ ତାଙ୍କ ଧର୍ମ ପରିବର୍ତ୍ତନ କଲେ। ବର୍ତ୍ତମାନ ତାଙ୍କର ବନ୍ଧୁବାନ୍ଧବ ଯାହା ହେଉଛି ସବୁ ଆନ୍ଧ୍ରପଟେ ହେଉଛି। ଏବଂ ଆମର ସ୍କୁଲ କୋଭିଡ଼ ଗୋଟେ ଏମିତି ସମୟରେ ହେଲା, ଆମର ସ୍କୁଲ ସବୁ ବନ୍ଦ ରହିଲା। ଯେଉଁ ପିଲାମାନେ ଓଡ଼ିଆ ଭାଷାରେ ପାଠ ପଢ଼ିଥାନ୍ତେ ସେମାନେ ସବୁ ଆନ୍ଧ୍ର ଭାଷାରେ ପାଠ ପଢ଼ିଲେ, ଆନ୍ଧ୍ର ମିଡ଼ିୟମରେ ତେଲୁଗୁ ମିଡ଼ିୟମରେ ପାଠ ପଢ଼ିଲେ। ଏବଂ ଯେଉଁ ପାଇଁ ଆମେ ବୋରାମୁଠାର 3 ଗାଁ ହରେଇଲୁ, ଯେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଏଇ 13 ଗାଁର ଲୋକଙ୍କର ପ୍ରଥମ ଭାଷା ଓଡ଼ିଆ ଥିଲା ବୋଲି, ସେଇ କଥା ବର୍ତ୍ତମାନ କୋଟିଆ ପ୍ରତି ବି ପ୍ରଯୁଜ୍ୟ ହେବ। ଏଇଟା ଆନ୍ଧ୍ର ସରକାର ଭଲ କରି ଜାଣିଛନ୍ତି, ତେଣୁ ସେ ସେଇ ଦିଗରେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ କଥା ହେଉଛି, ଯଦି ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ଏତେ କଷ୍ଟ ସ୍ୱୀକାର କରୁଛନ୍ତି, ଏତେ ଅନ୍ୟାୟ କରୁଛନ୍ତି, ଏତେ ବେଆଇନ କାମ କରୁଛନ୍ତି, ଆମ ଓଡ଼ିଶା ସରକାରଙ୍କର କ'ଣ ହେଇଛି ଅସୁବିଧା? ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପିଲା ଲୋକ, ସିଏ ବୋଧେ ଏଇ ଯେଉଁ ଆସୁଛନ୍ତି ଗୁରୁମନ୍ତ୍ର ନେବାକୁ ଆସିଥାଇ ପାରନ୍ତି, ସିଏ ତାଙ୍କ ଭିତରେ ଆପୋଷ କଥା, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତିକି କରିବା କଥା ଆମ ସରକାର କାହିଁକି କରୁନାହାନ୍ତି? ଆମେ ବାରମ୍ବାର କହିଲୁ, ଭାଇ ତୁମେ କାମ କର, ଏ କୋଟିଆ ଅଞ୍ଚଳକୁ ମନୋଜ ନିଶ୍ଚିତ ରୂପେ ଯେଉଁ ଦାବି ରଖିଛନ୍ତି, ଯେଉଁ ତା ପ୍ରାସଙ୍ଗିକ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଗନମୋହନ ରେଡ୍ଡିଙ୍କ ଆଗରେ ଏ ଦାବି ଓଡ଼ିଶା ଉଠାଉଛି କି ନାହିଁ, ନବୀନ ଏ କଥା ଉଠାଉଛନ୍ତି କି ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ ମୁଁ ଆସିବି ମନୋଜ ଆପଣଙ୍କ ପାଖକୁ। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି, ଯେ କି ରାଜ୍ୟ ଅତିଥି ଭବନରେ ଅଛନ୍ତି, ଯେଉଁଠିକି ଜଗନମୋହନ ରେଡ୍ଡି ଆସି ପହଞ୍ଚିଛନ୍ତି। ପ୍ରଦୀପ୍ତ, ଜଗନମୋହନ ରେଡ୍ଡି ଆସି ପହଞ୍ଚିବା ପରେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ କି, କିଛି କହିଲେ କି, ଯେ କେଉଁ ପ୍ରସଙ୍ଗରେ ସେ ନବୀନଙ୍କୁ ଭେଟିବେ ବା ଆଲୋଚନା କରିବେ, କିଛି ସୂଚନା ଦେଲେ କି, ଏବଂ କେତେବେଳେ ତାଙ୍କର ସାକ୍ଷାତକାର ଅଛି ନବୀନଙ୍କ ସହିତ? ନିହାତି ଭାବରେ କହୁଥିଲେ, ଏଇ କିଛି ସମୟ ପୂର୍ବରୁ ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରାଜ୍ୟ ଅତିଥି ଭବନରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେ କିଛି ସମୟ ବିଶ୍ରାମ ନେଉଛନ୍ତି। ଏଠି ଅତିରିକ୍ତ ମୁଖ୍ୟ ସ୍ୱତନ୍ତ୍ର ସଚିବ ପ୍ରଦୀପ ଜେନା ଏବଂ ଅନ୍ୟ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ସେ ବର୍ତ୍ତମାନ ଏଠି ବିଶ୍ରାମ ନେଉଛନ୍ତି, ଆଉ କିଛି ସମୟ ପରେ ସେ ବାହାରିଯିବେ ସିଧାସଳଖ ଲୋକସେବା ଭବନକୁ। ସେଠି ନୂତନ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ୱାଇଏସ୍ ଜଗନମୋହନ ରେଡ୍ଡି କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି, ଏବଂ କେଉଁ ସବୁ ପ୍ରସଙ୍ଗକୁ ନେଇକି ମୁଖ୍ୟତଃ ସେ ଆସିଛନ୍ତି ଆଲୋଚନା କରିବା ପାଇଁ ବା ସାକ୍ଷାତ କରିବା ପାଇଁ, ସେ ନେଇ କୌଣସି ସୂଚନା ସେ ପ୍ରତ୍ୟକ୍ଷ ଭାବେ ଦେଇନାହାନ୍ତି। କିନ୍ତୁ ଯାହା ସରକାରୀ ସୂତ୍ରରୁ ସୂଚନା ମିଳୁଛି, ବିଶେଷ ଭାବରେ ଯେଉଁ ପ୍ରକଳ୍ପ ରହିଛି ବଂଶଧାରା ନଦୀ ଉପରେ ରେଡ୍ଡି ଡ୍ୟାମ୍ ନିର୍ମାଣ ହେବ, ଆନ୍ଧ୍ର ସରକାର ନିର୍ମାଣ କରିବେ, ସେ ନେଇ ଆଲୋଚନା ହେବ। କଲାଭରମ ପ୍ରକଳ୍ପକୁ ନେଇକି ଯେଉଁ ବିବାଦ ଲାଗି ରହିଛି ଉଭୟ ରାଜ୍ୟ ମଧ୍ୟରେ, ସେ ନେଇକି ଆଲୋଚନା ମଧ୍ୟ ହେବ। ଏବଂ ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସୀମା ବିବାଦ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସହିତ ଲାଗି ରହିଛି, ଓଡ଼ିଶାବାସୀ ଏବଂ ଆନ୍ଧ୍ରପ୍ରଦେଶବାସୀ ତାକୁ ନେଇକି ଅନେକ ଅସୁବିଧା ଅନେକ ସଙ୍କଟମୟ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଏବଂ ସେହି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ସୀମାବର୍ତ୍ତୀ ଗାଁ ସବୁ ରହିଛି, ଆନ୍ଧ୍ର ସୀମା ଏବଂ ଓଡ଼ିଶା ସୀମା ପାଖାପାଖି ଯେଉଁ ଗାଁଗୁଡ଼ିକ ରହିଛି, ସେମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏବଂ ବିଶେଷ ଭାବରେ ଆନ୍ଧ୍ର ସରକାର ଯେତେବେଳେ ଅନୁପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ, ଏବଂ ଯେତେବେଳେ ଏଇ କିଛିଦିନ ଆଗରୁ ଯେଉଁ ଚିତ୍ର ସମସ୍ତଙ୍କୁ ଆଚମ୍ବିତ କରିଥିଲା ଯେ ଆନ୍ଧ୍ର ସରକାରଙ୍କର ଜଣେ ମନ୍ତ୍ରୀ ସିଧାସଳଖ ଓଡ଼ିଶା ସୀମା ଭିତରେ ପଶି କୋଟିଆ ଅଞ୍ଚଳରେ ପଶି ସେଠି ଧମକ ଦେଉଛନ୍ତି ଓଡ଼ିଶାର ଅଧିକାରୀମାନଙ୍କୁ,
ଯେ ଆପଣମାନଙ୍କର ଏଇଠି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିଛନ୍ତି ତାକୁ ଗୋଟେ ମିନିଟ୍ ଲାଗିବନି, ଆମେ ଭାଙ୍ଗିଦେବୁ, ଏଇ ଯେଉଁ ଧମକ ସବୁ ଦେଉଛନ୍ତି, ଏବଂ ଆନ୍ଧ୍ରପ୍ରଦେଶ ପୁଲିସ ଆସିକି ସେଇ କୋଟିଆ ଅଞ୍ଚଳର ଯେଉଁ ଅଧିବାସୀ ରହିଛନ୍ତି ବା ଯେଉଁ ସୀମାନ୍ତବର୍ତ୍ତୀ ଅନ୍ୟ ଗାଁ ଗୁଡ଼ିକ ରହିଛି ସେ ଅଧିବାସୀଙ୍କୁ ଧମକ ଚମକ ଦେବା ସହିତ ସେମାନଙ୍କୁ ଡରାଉଛନ୍ତି ଯେ ଆପଣମାନେ ଆନ୍ଧ୍ର ସହିତ ମିଶି ଯାଆନ୍ତୁ ବା ଆନ୍ଧ୍ର ସରକାର ଆପଣଙ୍କ ସହିତ ରହିଛି, ଆପଣ ଏଠି ମିଶି ଯାଆନ୍ତୁ, ଆପଣଙ୍କୁ ସବୁ ସୁବିଧା ମିଳିପାରିବ କିନ୍ତୁ ଓଡ଼ିଶା ପକ୍ଷରୁ ନିଜେ ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ସଚିବ ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳକୁ ଯାଇନାହାନ୍ତି ବା ସେଠାକାର ଲୋକଙ୍କ ସମସ୍ୟା ପ୍ରତ୍ୟକ୍ଷ ଭାବେ ପହଞ୍ଚିକି ଆଲୋଚନା କରିନାହାନ୍ତି। ଓଡ଼ିଶା ତ ଆଲୋଚନା କରିନାହିଁ, କିନ୍ତୁ ଏଠି କଥା ଉଠୁଛି ଯେ ଓଡ଼ିଶା ଏ କଥାକୁ ଯେଉଁଭଳି ଭାବରେ ଗମ୍ଭୀରତାର ସହିତ ନେବା କଥା ନେଇନାହିଁ। ତ ଜଗନମୋହନ ରେଡ୍ଡି ଯେତେବେଳେ ଆସୁଛନ୍ତି ଏବଂ କେତେ ଦୃଢ଼ତାର ସହିତ ଏ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଆଗରେ ରଖିପାରିବେ ଏବଂ ଯେଉଁ କଥା ଆପଣ କହିଲେ ଲୋକସେବା ଭବନରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବ, ତ ଦୁଇ ନେତାଙ୍କ ବ୍ୟତୀତ ଏ ଆଲୋଚନାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବା ଆନ୍ଧ୍ର ସରକାରଙ୍କ ପକ୍ଷରୁ କିଏ ସାମିଲ ହେବେ ସେ ସମ୍ପର୍କରେ କିଛି ସୂଚନା ଅଛି କି? ନିଶ୍ଚିତ ଭାବରେ ଏଠି ବିଶେଷ ଭାବରେ ଆମେ ଯଦି ନଜର ପକାଇବା ଆଜି ଦିନ 10:00 ସମୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଆନ୍ଧ୍ର ସରକାରଙ୍କର ମୁଖ୍ୟ ଶାସନ ସଚିବ ଆସି ପହଞ୍ଚିଥିଲେ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସଚିବଙ୍କ ସହିତ ବୈଠକ ମଧ୍ୟ କରିଥିଲେ ଲୋକସେବା ଭବନରେ, ଏବଂ ବିଶେଷ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବ ସେଥିରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ ସେ ନେଇ ଆଲୋଚନା ହୋଇଛି ଏବଂ ପୁରା ଯେଉଁ ଏଜେଣ୍ଡା ମଧ୍ୟ ପ୍ରୁଫ ହୋଇଛି ଯେ ମୁଖ୍ୟମନ୍ତ୍ରୀ ଉଭୟ ମୁଖ୍ୟମନ୍ତ୍ରୀ କେଉଁ ସବୁ ପ୍ରସଙ୍ଗ ଉଭୟଙ୍କୁ ପ୍ରସ୍ତାବ ଦେବେ ଏବଂ ଏହାଦ୍ୱାରା ଯେଉଁ ବିବାଦ ରହିଛି ଜଳକୁ ନେଇ ବାଦ ହଉ, ଜଳ ଯେଉଁ ବିଭିନ୍ନ ପ୍ରକଳ୍ପକୁ ନେଇକି ବିବାଦ ହଉ ବା ସୀମାକୁ ନେଇକି ବିବାଦ ହଉ, ଏହିସବୁ ବିବାଦର ସମସ୍ୟା ଯେଉଁ ବିବାଦର ସମାଧାନ କେମିତି ବାହାରିବ, ସମାଧାନର ରାସ୍ତା କେମିତି ବାହାରିବ ସେ ନେଇ ମଧ୍ୟ ଏହି ଆଲୋଚନା ଅତି ଗୁରୁତ୍ୱ ରଖୁଛି ଏବଂ ପୁରା ରାଜ୍ୟବାସୀଙ୍କର ବର୍ତ୍ତମାନ ଆଶା ରହିଛି ଯେ ଏହି ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ବିବାଦ ଲାଗି ରହିଛି ଉଭୟ ରାଜ୍ୟ ମଧ୍ୟରେ ଏହି ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ସରକାର ପ୍ରଥମରୁ ହିଁ ଅବହେଳା କରିଆସିଛନ୍ତି। ସେ କଂଗ୍ରେସ ସମୟରେ ଯେଉଁ ସରକାର ଥିଲେ ତାଙ୍କ କଥା କହିବା କିମ୍ବା ବର୍ତ୍ତମାନ ଯେଉଁ ବିଜେଡି ଶାସିତ ସରକାର ଦୀର୍ଘ 20-22 ବର୍ଷ ଧରିକି ରହିଛି, ଏହି ସମସ୍ୟାର ସମାଧାନ, ସୀମା ବିବାଦର ସମାଧାନ କେମିତି ତାର ବାହାରିବ ସେ ନେଇକି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାକି ଯାହାଦ୍ୱାରା କି ଆମେ ଦେଖିଛନ୍ତି ଅନେକ ସମୟରେ ଆନ୍ଧ୍ରର ଯେଉଁ ଅଧିକାରୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଓଡ଼ିଶା ସୀମା ଭିତରକୁ ପଶି ଆସୁଛନ୍ତି, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ବିଭିନ୍ନ ଯେଉଁ ଗଞ୍ଜାମ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ଅନୁପ୍ରବେଶ କରୁଛନ୍ତି ଏବଂ ନିର୍ବାଚନ କରିବା ପାଇଁ ମଧ୍ୟ ସେମାନେ ସାହସ କରିପାରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଯଦି ନିଦ ଓଡ଼ିଶା ସରକାରଙ୍କ ନିଦ ନ ଭାଙ୍ଗିବ, ଆଗକୁ ଯେତେବେଳେ ନେଡ଼ିଗୁଡ଼ କୋଣିକୁ ବହିଯିବ, ଅର୍ଥାତ୍ ଯେତେବେଳେ ମାନେ ବିଧିବଦ୍ଧ ଭାବେ ସେମାନେ ଏହି ଅଞ୍ଚଳଗୁଡ଼ିକୁ ଯେଉଁ ଅଞ୍ଚଳକୁ ନେଇକି ବିବାଦ ଲାଗି ରହିଛି ଏହି ଅଞ୍ଚଳଗୁଡ଼ିକୁ ଯଦି ସେମାନେ ଆନ୍ଧ୍ରରେ ମିଶାଇ ଦେବେ ତେବେ ସେତେବେଳେ ଓଡ଼ିଶା ସରକାର କ'ଣ କରିପାରିବେ ତାହା ନିହାତି ଭାବରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଏବଂ ଯାହା ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି ଯେ ଓଡ଼ିଶା ସରକାରଙ୍କର ଅଧିକାରୀମାନେ ଯାଉଛନ୍ତି ସେ ଅଞ୍ଚଳକୁ ବୁଲୁଛନ୍ତି, କିନ୍ତୁ ସେଠି କୌଣସି ପ୍ରକାର ସମାଧାନର ରାସ୍ତା ସେ ବାହାର କରିବାରେ ସମର୍ଥ ହେଉନାହାନ୍ତି। ତେଣୁ ଏଇଟା ଗୋଟେ ବିଫଳତା କୁହାଯାଇପାରିବ, 21 ବର୍ଷ ଶାସନର ବିଫଳତା କୁହାଯାଇପାରିବ। ଏବଂ ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଆସିଛନ୍ତି, ଅର୍ଥାତ୍ ସେ ସମସ୍ୟାର ଏହି ସମସ୍ୟାଗୁଡ଼ିକର ସମାଧାନ ଦିଗରେ ଓଡ଼ିଶା ସରକାରଙ୍କ ପାଖରେ ପ୍ରଚୁର ସୁଯୋଗ ରହିଛି। ତେଣୁ ଯଦି ଏହି ସୁଯୋଗର ବି ସରକାର ଯଦି ଏହି ସୁଯୋଗକୁ ବି ହାତଛଡ଼ା କରିବେ ଆଗକୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଲା ଭଳି ଲାଗୁନି। ସେଥିପାଇଁ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ ବା ଯେଉଁ ବିରୋଧୀ ଦଳମାନେ କୁହନ୍ତୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଶା ପ୍ରକଟ କରୁଛନ୍ତି ଯେ ଏଥର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ଯେଉଁ ସୀମା ବିବାଦ ବା ଯେଉଁ ବିଭିନ୍ନ ପ୍ରକଳ୍ପ ପୋଲାଭରମ ଏବଂ ନରେଡ଼ି ପ୍ରକଳ୍ପକୁ ନେଇକି ଓଡ଼ିଶାର ଯେଉଁ ସମସ୍ୟା ଉପୁଜିବ ସେ ଦିଗରେ ଆନ୍ଧ୍ର ସହିତ ବୁଝାମଣା କରିବେ ଏବଂ ଯେମିତି ଉଭୟ ରାଜ୍ୟର ଅଧିବାସୀ କୌଣସି ପ୍ରକାର ସମସ୍ୟାରେ ପଡ଼ିବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ରହିବେ ସେ ନେଇ ଗୋଟେ ସକାରାତ୍ମକ ଆଲୋଚନା ହେବ ଏବଂ ସମାଧାନର ବାଟ ବାହାରିବ ବୋଲି ଆମେ ଆଶା କରିପାରିବା। ଶକ୍ତି ସାହି, ତ କେତେବେଳେ ଜଗନମୋହନ ରେଡ୍ଡି ବାହାରିବେ ଲୋକସେବା ଭବନ ଅଭିମୁଖେ, କିଛି ସୂଚନା ଅଛି କି ନିର୍ଦ୍ଦିଷ୍ଟ ଭାବରେ ପ୍ରଦୀପ୍ତ? ନିଶ୍ଚିତ ଭାବରେ ଆମେ ଯଦି ଏଜେଣ୍ଡା ଉପରେ ନଜର ପକାଇବା, ଯେଉଁ ଏଜେଣ୍ଡା ରହିଛି ଆମେ ତା ଉପରେ ଯଦି ନଜର ପକାଇବା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆଉ କିଛି ସମୟ ପରେ ଅର୍ଥାତ୍ ପ୍ରାୟ
ଏଇ ଯାହା ଏଜେଣ୍ଡାରେ ରହିଛି ଯେ 5ଟା ଭିତରେ ସେ ପହଞ୍ଚିଯିବା କଥା ଯାଇକି ଲୋକସଭା ଭବନରେ, କିନ୍ତୁ ବର୍ତ୍ତମାନ ସମୟ ହୋଇଗଲାଣି 5:07 ହୋଇଗଲାଣି, ତ ଆମେ ଆଶା କରିବା ଏଇ ସମୟ ଭିତରେ ବାହାରିଯିବେ। ଅର୍ଥାତ୍ ଏଜେଣ୍ଡାରେ ରହିଛି 5:00-7:00, ସନ୍ଧ୍ୟା 5:00-7:00 ପର୍ଯ୍ୟନ୍ତ ବୈଠକ ହେବ, ଆଲୋଚନା ହେବ ଉଭୟ ମୁଖ୍ୟମନ୍ତ୍ରୀଙ୍କର, ତାହା ଏଜେଣ୍ଡାରେ ରହିଛି। ତେଣୁ ଆମେ ଆଶା ରଖିବା ବର୍ତ୍ତମାନ ବାହାରିଯିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ YS ଜଗନମୋହନ ରେଡ୍ଡି ସିଧାସଳଖ ଲୋକସଭା ଭବନ ଅଭିମୁଖେ ବାହାରିଯିବେ, ଏବଂ ସେଥିପାଇଁ କାର୍କେଡ୍ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ଜାମଠାରୁ ଆରମ୍ଭ କରିକି ଉଭୟ ରାସ୍ତା ଅର୍ଥାତ୍ ଅତିଥି ଭବନଠାରୁ ଲୋକସଭା ଭବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ଉଭୟ ପାର୍ଶ୍ୱରେ ପୁଲିସ କର୍ମୀ ନିୟୋଜିତ ହୋଇଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି, ଏବଂ ଯେମିତି କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ସବୁ କିଛି ସୁରକ୍ଷିତ ଭାବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଲୋକସଭା ନିଶ୍ଚିତ ରୂପେ ଅପେକ୍ଷା ରହିବ ଯେ ଲୋକସଭା ଭବନରେ କ'ଣ ଆଲୋଚନା କରୁଛନ୍ତି ଓଡ଼ିଶା ସରକାର। ଯେଉଁ ଯେଉଁ ବିଷୟକୁ ଦାବି ରହିଛି, ଯେଉଁ କଥାକୁ ନେଇକି ଆନ୍ଧ୍ର, ସେ ସୀମା ହେଉ, ଭାଷା ହେଉ, ଏବଂ ଜଳ ହେଉ, ଏ ତିନିଟି ପ୍ରସଙ୍ଗ ଯାହାକୁ ନେଇକି ଆନ୍ଧ୍ର ସହିତ ବିବାଦ ଲାଗି ରହିଛି ଓଡ଼ିଶାର, ଓଡ଼ିଶାର ଭାଷା ଉପରେ ଦଖଲ କରିଛି, ଓଡ଼ିଶାର ସୀମା ଉପରେ ଦଖଲ କରିଛି ଆନ୍ଧ୍ର, ଓଡ଼ିଶାର ଜଳ ଉପରେ ଦଖଲ କରିଛି, ତ ଏ ତିନିଟି କଥା ଓଡ଼ିଶା ସରକାର ଉଠାଇ ପାରିବେ କି ଦୃଢ଼ତାର ସହିତ, ନବୀନ ଏ ପ୍ରସଙ୍ଗ ରଖିବେ କି ଜଗନମୋହନଙ୍କ ସାମ୍ନାରେ, ଇଏ ହେଉଛି ବଡ଼ ପ୍ରଶ୍ନ। ପ୍ରଦୀପ୍ତ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ମନୋଜ ଦାସ ଆମ ପ୍ରତିନିଧି କୋରାପୁଟରେ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି। ଏ ପ୍ରସଙ୍ଗରେ ଲଗାତାର ଆନ୍ଦୋଳନ କରିଆସୁଥିବା କୋଟିଆର, ଖାସ କରି କୋରାପୁଟ ଯେଉଁ କୋଟିଆ ବିବାଦୀୟ ଅଞ୍ଚଳ ଯାହାକୁ ଆନ୍ଧ୍ର କବ୍ଜା କରିବାକୁ ଉଦ୍ୟମ କରାଇଛି, ଲଗାତାର ଭାବରେ ସେଠି କୋଟିଆର ଏ ଷଡ଼ଯନ୍ତ୍ରକୁ, କୋଟିଆରେ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ଲଗାତାର ଉଦ୍ୟମ କରି ଆସୁଛନ୍ତି। ସେ ଯେଉଁଭଳି ଭାବରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କଥା ହେଉ ବା ଓଡ଼ିଶା ନାଗରିକ ମହାମଞ୍ଚ, ତ ଉଭୟ ପକ୍ଷରୁ ଲଗାତାର ଭାବରେ ଯେଉଁ ଚାଲିଛି ଅଭିଯାନ, ପ୍ରଦ୍ୟୁମ୍ନ ଶତପଥୀ ଓଡ଼ିଶା ନାଗରିକ ମହାମଞ୍ଚର ଆବାହକ ସେଠି ଅଛନ୍ତି, ଏବଂ ଜୟରାମ ପାଙ୍ଗି ପୂର୍ବତନ ସାଂସଦ ଅଛନ୍ତି, ଗଦାଧର ପରିଡ଼ା ପୂର୍ବତନ ଜିଲ୍ଲାପାଳ ମଧ୍ୟ ସେଠି ଅଛନ୍ତି, ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ସରକାରଙ୍କ ଉପରେ ଚାପ ପକାଯାଉଛି ଯେ ସରକାର ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁ ଏବଂ ସୀମାର ସୁରକ୍ଷା କରନ୍ତୁ। ତ ମନୋଜ ଦାସ ଆମ ପ୍ରତିନିଧି ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ତ ଆଉ କିଛି ସମୟ ପରେ ଆଲୋଚନା ହେବ, ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାର ଏ ତିନିଟି ପ୍ରସଙ୍ଗକୁ ଆନ୍ଧ୍ର ତା'ର ଆମର ଜଳ ନେଇଯାଉଛି, ଆନ୍ଧ୍ର ଆମର ଅଞ୍ଚଳ ନେଇଯାଉଛି, ଆନ୍ଧ୍ର ଭାଷାକୁ ମଧ୍ୟ ଆମର ଓଡ଼ିଆ ଭାଷା ଉପରେ ଆନ୍ଧ୍ର ଲଗାତାର ଭାବରେ ହସ୍ତକ୍ଷେପ କରିଚାଲିଛି, କିନ୍ତୁ ଓଡ଼ିଶା ସରକାର ନିଦା ବିଷ୍ଣୁ ସାଜିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁ କଥା ଅଭିଯୋଗ କରୁଥିଲେ ଜୟରାମ ପାଙ୍ଗି ହୁଅନ୍ତୁ, ପ୍ରଦ୍ୟୁମ୍ନ ଶତପଥୀ ହୁଅନ୍ତୁ, ଗଦାଧର ପରିଡ଼ା। ତ ଆଜିର ଏ ବୈଠକ କିଛି ସେ ଦିଗରେ କୌଣସି ସମାଧାନର ବାଟ ବାହାର କରିବ, ଓଡ଼ିଶା ସରକାର ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ, ତାକୁ ନେଇ କେତେ ଆଶାବାଦୀ ସେମାନେ ଅଛନ୍ତି, ଏବଂ ଓଡ଼ିଶା ସରକାର ଦୃଢ଼ତାର ସହିତ ଏ ଦାବିକୁ ରଖିପାରିବେ, ଏ ନେଇକି ସେମାନେ କ'ଣ କହୁଛନ୍ତି? ହଁ, ନିଶ୍ଚିତ ଭାବରେ ସତୀଶ, ଦେଖନ୍ତୁ ମୁଁ ପୁଣି ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍ ଦେଖନ୍ତୁ, ଆଉ ଗୋଟିଏ ଜିନିଷ କଥା କହିବା, ଆଜି ଅନେକ ଲୋକଙ୍କ ମନରେ ଗୋଟେ ଆଶା ଅଭିଳାଷ ରହିଛି କି ଆଜିର ଯେଉଁ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି, ଏ ଯେଉଁ ଆଲୋଚନା ଆରମ୍ଭ ହେବାକୁ ଯାଉଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଏ ଭିତରେ ଭାଷା କଥା କହିବା, ଆମେ ଜଳ କଥା କହିବା, ସୀମା କଥା କହିବା, ତିନିଟି ପ୍ରସଙ୍ଗ ରହିଛି। କ'ଣ ବାସ୍ତବରେ ଏ ତିନିଟି ପ୍ରସଙ୍ଗର ଆଲୋଚନା ଏବଂ ଆଲୋଚନା ପରେ ଆର ସମାଧାନର କେତେ ଦୂର ଆବଶ୍ୟକତା ରହିଛି? ଆବଶ୍ୟକତା ତ ଅଛି, ମାତ୍ର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ, ଯେଉଁଭଳି ଭାବରେ ଗୋଟିଏ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଯେଉଁ ପ୍ରସ୍ତୁତି, ଯେଉଁ ନଥିପତ୍ର ବା ପ୍ରାମାଣିକ ନଥିପତ୍ର ସଂଗ୍ରହ, ପରାମର୍ଶ, ବିଭିନ୍ନ ଯେଉଁମାନେ ହେଉଛି ବିଶେଷଜ୍ଞ ପରାମର୍ଶ, ତାହା ଯଦି ହେଇଥାନ୍ତା ତାହେଲେ ଆମର ଆଶା କରନ୍ତି। ବିଶେଷ ଭାବରେ ଯେତେବେଳେ ଆମେ ଯେତେବେଳେ ଅତି ସ୍ପର୍ଶକାତର ପ୍ରସଙ୍ଗ ମାଣିକପାଟଣାଠୁ କୋଟିଆ ପ୍ରସଙ୍ଗ, ଯେତେବେଳେ ପୂର୍ବତନ ମନ୍ତ୍ରୀ ଏବଂ ସେହି ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିତ୍ୱ, ଯିଏ 1968 ମସିହାରେ ପ୍ରଥମ କିରି ସେଠି ଗୋଟେ 1968 ମସିହାରେ ଉଚ୍ଚ ବିଦ୍ୟାଳୟ କଲେ, ଯାହାଙ୍କର ଆଜି ଇଏ ବିକାଶ ଯୋଗୁଁ ଆଜି କ୍ଷୋଭରୁ ଆଜି ସେ ମାନେ ଏଇ ଯେଉଁ ଦଣ୍ଡକାରଣ୍ୟ ବିକାଶ ପରିଷଦ ଗଠନ କରିବା ଭଳି ଏକ ଜନଚାପ ସୃଷ୍ଟିକାରୀ ସଂଗଠନ କରୁଛନ୍ତି। କାରଣ କ'ଣ? କାରଣ ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ସେ କହିଲେ ବିକାଶ ହେଇଛି, ବିକାଶ କ'ଣ? ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭାଗଣୀ? ବିକାଶର ସଂଜ୍ଞାଟା କ'ଣ? ଲୋକଙ୍କର ଆର୍ଥିକ ବିକାଶ, ପେଟ ପାଟର ସମସ୍ୟା, ବିଶେଷ କରି ଯେଉଁଭଳି ଭାବରେ ପୂର୍ବତନ ଜିଲ୍ଲାପାଳ ଗଦାଧର ବାବୁ କହିଲେ,
ଆନ୍ଧ୍ର ପ୍ରଲୋଭିତ କରୁଛୁ, ଆମେ ଏପର୍ଯ୍ୟନ୍ତ କ'ଣ ବସିଛେ? ଯେଉଁ ବ୍ୟକ୍ତିଟି ଆନ୍ଧ୍ର ଗୋଟିଏ ଫୁଟ ଡେଇଁଲେ ସେ ଆଦିବାସୀର ମାନ୍ୟତା ପାଉଛି, ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସମସ୍ତ ସୁବିଧା ପାଉଛି, ମାତ୍ର ସିଏ ମାତ୍ର ପାଇବ ନାହିଁ। ସେ ଯଦି ତେଲୁଗୁ ବିଦ୍ୟାଳୟରେ ପଢ଼ୁଛି 50,000 ଟଙ୍କା ତା ବାପାଙ୍କ ନାଁରେ ଦାଖଲ ହେଉଛି, ଏଠି ନାହିଁ। ଯାହା କହିଲେ ଗତଧାବୁ, ତାଙ୍କ ପାଇଁ ତାଙ୍କର ଭଡ଼ା ଘରେ ଥିବା ସ୍କୁଲରେ ଶିକ୍ଷକ ସବୁବେଳେ ସେଠି ରହୁଛନ୍ତି, ଆମର ଏଠି ସରକାରୀ ସ୍କୁଲରେ ଶିକ୍ଷକ ରୁହନ୍ତି ନାହିଁ, କେହି ତଦାରଖ କରନ୍ତି ନାହିଁ। ଆମର ଆମେ ଯେଭଳି ଭାବରେ କୁମିଗୁଡ଼ା ଯେଉଁଟା ପ୍ରବେଶ ପଥ ହେଇଛି ଆଜିର ମାନଚିତ୍ରରେ, ସେଠି ଯେମିତି ଲେଖିଛି ଆମେ ଓଡ଼ିଶାକୁ ସ୍ୱାଗତ, ଏଇ ଯେଉଁ ସାଲୁଆ ଇଏ ଗାଁରେ ଯେଉଁଟା ଆମେ ଯଦି କରିପାରିଥାନ୍ତି ସାଲୁଆ ନେରେଡ଼ିରେ ଓଡ଼ିଶାର ପ୍ରବେଶ ପଥ ବା ଓଡ଼ିଶାବାସୀ ସ୍ୱାଗତ କରେ ବା ଓଡ଼ିଶା ସ୍ୱାଗତ କରୁଛି, ଇଂଲିଶରେ ୱେଲକମ୍ ଟୁ ଓଡ଼ିଶା, ତାକୁ ଆମେ ପର୍ଯ୍ୟନ୍ତ କରିପାରିଲାଣି। ଆମେ ସେମାନଙ୍କୁ ଯେଉଁ ଅନୁସୂଚିତ ବର୍ଗର ତାକୁ ସମ୍ବିଧାନ କରିବା ପୂର୍ବରୁ ବା ସଂଶୋଧନ କରିବା ପୂର୍ବରୁ ଆମେ ସେ ସୁବିଧା ଦେବାର ଅସୁବିଧା ତାକୁ ରହିଛି, ଏଇ ଯେଉଁ ଆନୁଷଙ୍ଗିକ କଥା। ତେଣୁ ମୋର ଧାରଣା ଯେ ଇଏ ଜନଚାପ ନିକଟରେ ଆପଣ ଯେଉଁ କହିଲେ କେତେକ ଲୋକ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କର ନଜର ଅଛି। ଇଏ ଆଜିର ଦ୍ୱିପାକ୍ଷିକ ଆଲୋଚନାଟା ପ୍ରକୃତରେ କେଉଁ ଆଧାରରେ, କାର୍ଯ୍ୟସୂଚୀ କ'ଣ, ଏହାର ପ୍ରାରମ୍ଭିକ କାର୍ଯ୍ୟସୂଚୀ ସୀମା ନା ଆଉ କ'ଣ, ନା ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓ ଭଳି ଓଡ଼ିଶାକୁ ଓଡ଼ିଶାଠୁ ଛଡ଼େଇ ନେବା ପାଇଁ ଚକ୍ରାନ୍ତ କରି ବା ତାଙ୍କର ସ୍ୱାର୍ଥ ପାଇଁ, ନତୁବା ଏକ ରାଜନୈତିକ ଗୋଟିଏ ମେଣ୍ଟ ଯେଉଁ ଅଣ ଯେଉଁ ଆଞ୍ଚଳିକ ଦଳମାନଙ୍କ ଭିତରେ ଗୋଟିଏ ମେଣ୍ଟ ହେଇ କେନ୍ଦ୍ର ଶାସନ ବ୍ୟବସ୍ଥା ଉପରେ ଚାପ ପକାଇବା ପାଇଁ ଇଏ ଗୋଟିଏ ମେଣ୍ଟ ପାଇଁ ଆସିଛନ୍ତି, ନା ପ୍ରକୃତରେ ମାନେ ସୀମା ସମସ୍ୟାର ସମାଧାନ ପାଇଁ ଆସିଛନ୍ତି ବା ନେରେଡ଼ି ସମସ୍ୟା ସମାଧାନ ପାଇଁ ପୋଲାଭରମ? ଇଏ ଗୋଟେ କଥା ହେଉଛି, ଦ୍ୱିପାକ୍ଷିକ ଆଲୋଚନା ହେଲେ କାର୍ଯ୍ୟସୂଚୀଟି ଆଗରୁ ପ୍ରକାଶ ପାଏ, ସେମାନେ କାର୍ଯ୍ୟସୂଚୀ ପଠାନ୍ତି, ଆମ ସରକାର ମଧ୍ୟ ତାକୁ ଗ୍ରହଣ କରେ। ଯଦି ନାହିଁ ସୀମା ସମସ୍ୟା ଆଲୋଚନା ପ୍ରସଙ୍ଗ, ତାହେଲେ ଇଏ ରାଜି ହେଲେ କେମିତିଆ? ଏବଂ ବିଶେଷ କରି ମୁଁ କହୁଥିଲି ଆଗରୁ, ଗୋଟେ ଜଣେ ଓଡ଼ିଆ ଅଛନ୍ତି ଆଜି ଆନ୍ଧ୍ର ରାଜ୍ୟପାଳ, ଜଣେ ଓଡ଼ିଆ ଅଛନ୍ତି ଶାସନ ମୁଖ୍ୟ ମୁଖ୍ୟ ଶାସନ ସଚିବ, ଏ ଭିତରେ ଯଦି ଏଭଳି ଏକ ଅନୁପ୍ରବେଶ, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଆସିବେ, ଅଥଚ 3 ଦିନ ହେଲା ସମସ୍ତ ପୋଲିସ ଆଖିରେ ଧୂଳି ଦେଇ, ତଥାକଥିତ ଜଗୁଆଳିମାନଙ୍କ ଆଖିରେ ଧୂଳି ଦେଇ ତାଙ୍କର ଦଲାଲମାନେ କୋଟିଆ ଭିତରେ ପଶି ରାମଫଳକ ମାରିବା, ତାଙ୍କର ସଫଳତାର ମୁଖ୍ୟମନ୍ତ୍ରୀଙ୍କ ସଫଳତାର ଫଳକ ମାରିବା ଏବଂ ତାଙ୍କର ଆଧାର କାର୍ଡ଼କୁ ଫାଦର ଦ୍ୱାରା ମଧ୍ୟ ବଣ୍ଟନ କରାଇବା, ଏଇ ଯେଉଁ କୌଶଳ ଅବଲମ୍ବନ କରାଯାଉଛି, କାହିଁକି ଅବଲମ୍ବନ କରାଯାଉଛି? ନା ଲୋକଙ୍କୁ ଆନ୍ଧ୍ରାଭିମୁଖୀ କରାଇବା ପାଇଁ। ଯଦି କାଲି ଏକ ଜନମତ ନିଆଯାଏ ଯେ ଆପଣ କେଉଁଠି ରହିବେ, ସେମାନେ ସମସ୍ତେ ଆନ୍ଧ୍ର ହିସାବରେ ଆନ୍ଧ୍ର ରହିବାକୁ କହିବେ, କାରଣ ଆମେ ଅତୀତରେ ଏମିତି ହରେଇଛେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମର ବ୍ରିଟିଶ ସରକାର ଦ୍ୱାରା ଆମର ଯେଉଁ ଅଙ୍ଗଚ୍ଛେଦନ ହେଇଛି ବା ଜୟପୁର ଜମିଦାରୀର ଯେଉଁ ଶେଷ ଅଂଶ ପର୍ଯ୍ୟନ୍ତ ଯାହା ବିଚ୍ଛିନ୍ନ ହେଇଛି, ତାହା ଦାବି କରିବା କ'ଣ ଆମ ମୁଖ୍ୟମନ୍ତ୍ରୀଙ୍କ ପାର୍ଟିରେ କିଏ ହାତ ଦେଇଛି? ଆମେ ବିଜୟନଗର ଆମର ଫେରେଇ ଦିଏ ଆମ ଅଞ୍ଚଳ, ଆଜି ବି ଆମେ ଦେଖିଛେ ସେଠି ବିଜୟ ସାହୁର ମିଠା, ଆମେ ସମସ୍ତ ଓଡ଼ିଆ ଅଞ୍ଚଳ, ବିଜୟନଗର ମଧ୍ୟ ଓଡ଼ିଆ ଅଞ୍ଚଳ ଅଛି, ଆମେ ଆମ ଅଞ୍ଚଳ ଆଜି ସେମାନେ ଦଖଲ କରିଛନ୍ତି, ଅଥଚ ଆମର ପ୍ରତିବାଦ ନାହିଁ, ସେ ପୁଣି ଦଖଲ କରି ଆସୁଛନ୍ତି, ଆମେ ନୀରବ। ତା କାରଣ ହେଉଛି ଏଇ ଯେଉଁ କୋଟିଆ ଗ୍ରାମପୁଞ୍ଜରେ ଥିବା ପ୍ରଚୁର ଖଣିଜ ସମ୍ପଦ ଭରା, ଯେଉଁ ପ୍ରାକୃତିକ ସ୍ୱାଭିମଣ୍ଡିତ ଯେଉଁ ସମ୍ପଦ ଭରା, ଯେଉଁ ରତ୍ନମାଳୀ ଠାରୁ ଆରମ୍ଭ କରି ସେ ପାହାଡ଼କୁ ସମ୍ପଦ ଲୁଟେରାମାନଙ୍କୁ ଟେକି ଦେବା ପାଇଁ ଇଏ ଗୋଟିଏ ଆନ୍ଧ୍ରର ଚକ୍ରାନ୍ତ, ଯେଉଁଟା କହୁଥିଲେ ପୂର୍ବତନ ମନ୍ତ୍ରୀ। କାହିଁକି ଆଜି ସେ କହୁଛନ୍ତି ଯେ ଆମେ ଦଣ୍ଡକାରଣ୍ୟ ବିକାଶ କଥାରେ କାହିଁକି କହୁଛନ୍ତି? ଇଏ ବିକାଶ ହବ, ବିକାଶ ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ପାଖକୁ ଆସିବାକୁ ଚାହିଁ ପୁଣି ଥରେ। ସାର୍, ଗୋଟେ କଥା ପୂର୍ବରୁ ଆପଣ କହିଥିଲେ କି ରାଜ୍ୟ ସରକାର 150 କୋଟି ଟଙ୍କାର ବିକାଶର ଆଶା ରଖିଛନ୍ତି ଏବଂ ଧୀରେ ଧୀରେ ବିକାଶ ଆରମ୍ଭ ମଧ୍ୟ କରୁଥିବା କଥା ଆପଣ ବି କହିଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାର କେବଳ ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି ନା ଲୋକଙ୍କର ମୌଳିକ ସୁବିଧା ଯୋଗାଇବାର ମଧ୍ୟ ଆବଶ୍ୟକତା ହେଇଛି, ଯେଉଁଟା ପଡ଼ୋଶୀ ରାଜ୍ୟ ଲଗାତାର ଯୋଗାଇ ଆସୁଛି ଆଉ ଏବଂ ଲୋକ ପ୍ରଲୋଭିତ ହେଉଛନ୍ତି, ଏସବୁ ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି କି? ଶୁଣନ୍ତୁ, ମୁଁ ଭାବୁଛି ଏହା ଉପରେ ତ ଆଲୋଚନା କରିବେ କି ନ କରିବେ ଜଣା, ଯେହେତୁ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ଆମ ରାଜ୍ୟ ସରକାର ଏଜେଣ୍ଡା କ'ଣ, ଆନ୍ଧ୍ର ମୁଖ୍ୟ ସହିତ କ'ଣ ପାଇଁ ଆଲୋଚନା କରିବେ। ମୁଁ ଯେତିକି ଜାଣିଛି ବା ଜାଣିପାରୁଛି, ମାନ୍ୟବର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଛନ୍ତି ନେରେଡ଼ି ବ୍ୟାରେଜ୍ ପାଇଁ, ମୁଁ ଯେତିକି ଭାବୁଛି, କାରଣ
ସେ ଅଳ୍ପ ଦିନ ଦୁଇ ତିନି ଚାରି ମାସ ତଳେ ସେମାନେ ଶୁଭ ଦେଇସାରିଛନ୍ତି ତାଙ୍କର ମନ୍ତ୍ରୀମାନେ ଆସିକି ଆନ୍ଧ୍ର ମନ୍ତ୍ରୀମାନେ ଗୁଣପୁର ପାଖରେ ବ୍ୟାରେଜ୍ କରିବା ପାଇଁ। ତ ସେଇଟା ଉପରେ ଯଦି ଆମର କଥା ଆସିଛି ଯେ ପାଣି ଡଙ୍ଗର ଯେଉଁଟାକି ଗୁଡ଼ାର ବ୍ଲକର ତାକୁ ଯଦି ଆମେ ଡ୍ୟାମ୍ ବାନ୍ଧିଦେବା ତାହେଲେ ତାଙ୍କର ଯେଉଁ ବ୍ୟାରେଜ୍ କରୁଛନ୍ତି ତାଙ୍କର ପାଇଁ ପାଣି ଯିବ ନାହିଁ। ହୁଏତ ସେ ଉଦ୍ଦେଶ୍ୟ ପାଇଁ ଆସିଥାଇ ପାରନ୍ତି କିମ୍ବା ଆପଣଙ୍କ ବନ୍ଧୁଗାଁ ବ୍ଲକର ଚିନ୍ତାଗୁଡ଼ା ସେଇଠି ଆମର ଡ୍ୟାମ୍ ବାନ୍ଧିଲେ ହୁଏତ ସେ ଆପଣଙ୍କର ସାଲୁର ବା ବବଲି ଲାଇନ୍ରେ ଯେଉଁ ଡ୍ୟାମ୍ ବାନ୍ଧିଛନ୍ତି ତାଙ୍କର ପାଣି ଶୁଖିଯାଇପାରେ ସେଥିପାଇଁ କହିପାରନ୍ତି। କିମ୍ବା ପଲାବରମ ଉପରେ ଆଜି ଯାଏଁ କୌଣସି କେତେ ତାଙ୍କର ଏକର ଯିବ ଜଳମଗ୍ନ ହେବ ଓଡ଼ିଶାରେ କେତେ ଆନ୍ଧ୍ର କେତେ ତାର ମଧ୍ୟ ସଠିକ୍ ଏପର୍ଯ୍ୟନ୍ତ ଆମେ ଜାଣିନୁ ବା ଆମ ଓଡ଼ିଶା ସରକାର ମଧ୍ୟ ଏପର୍ଯ୍ୟନ୍ତ ତାକୁ ମାନେ ପବ୍ଲିକଲି ମାନେ ଜନସାଧାରଣଙ୍କୁ ଜଣାଇ ନାହାନ୍ତି। ତ ଆନ୍ଧ୍ର ମଧ୍ୟ ସେ ଅବସ୍ଥା ହେଇଛି ଯେ ସେମାନେ ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି ହୁଏତ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଥିବେ। ବର୍ତ୍ତମାନ ଆମେ କେଉଁ ଏଜେଣ୍ଡା ନେଇକି ଆଲୋଚନା କରିବେ ଦୁଇ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ତ ଆମେ ଜାଣିନୁ କ'ଣ କହିବି କ'ଣ ସେଇଠି। କିନ୍ତୁ ଗୋଟେ ଦେଖନ୍ତୁ ହୁଏତ ସରକାର ଯେଉଁ ଯେଉଁ ଆସିଛନ୍ତି ତାଙ୍କର ଏଜେଣ୍ଡା କ'ଣ ଅଛି ତା ଉପରେ ସୂଚନା ଦେଇନାହାନ୍ତି। କିନ୍ତୁ ଆଜିର ଯେଉଁ ବୈଠକ ଅଛି ଆପଣ ତ ଏ ଅଞ୍ଚଳରେ ଅନେକ ଦିନ ହେଲା ରହିଥିଲେ, ମୁଖ୍ୟରେ ଜଳ ପ୍ରସଙ୍ଗଟା ଆଲୋଚନା ହେବାର ବେଶୀ ଆବଶ୍ୟକତା ରହିଛି ନା ଲୋକ ଯେଉଁ ବର୍ଷ ବର୍ଷ ଧରି ସୀମାକୁ ନେଇକି ବିବାଦ ଚାଲିଛି ତାର ଆଲୋଚନା ହେବାର ଆବଶ୍ୟକତା ଅଧିକ ରହିଛି? ସୀମା ବିବାଦର ପ୍ରଥମ ଆଲୋଚନା ହେବା ନିହାତି ଆବଶ୍ୟକତା ଅଛି। କାରଣ ଏଇଥିପାଇଁ ହିଁ ଏ ସୀମା ବିବାଦକୁ ସମାଧାନ କରିବା ପାଇଁ ହିଁ ଆମେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଆମେ କରିଛୁ ଏବଂ ଏଠି ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି କରୁଛୁ। କେବଳ ଏହି କାରଣରୁ ହିଁ ଆରମ୍ଭ ହେଇଛି। ତ ଏଇଟା କାହିଁ ନ କରିବେ ଆଗ ଯଦି ନ କରିପାରିବେ? ଇଏ ତ ଯେହେତୁ ସୁପ୍ରିମ୍ କୋର୍ଟ କଚେରୀ ଚାଲିଛି ଆର ସମାଧାନ ହେବ କି ନ ହେବ କହିପାରିବିନି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି ଯଦି ଆପଣ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା କରିପାରନ୍ତି ନାହିଁ ଆର ସମାଧାନ କରିପାରୁନାହାନ୍ତି ତେବେ ଦଣ୍ଡକାରଣ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆମକୁ ସହଯୋଗ କରନ୍ତୁ। ମୁଁ ପୁଣି ପୂର୍ବତନ ଜିଲ୍ଲାପାଳ ଅଛନ୍ତି ଗଦାଧର ପରିଡ଼ା ବାବୁ ତାଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍ ଦେଖନ୍ତୁ ଯେତେବେଳେ ବୋରା ମୁଠା ସହିତ କିଛି ଅଞ୍ଚଳ ଆନ୍ଧ୍ର ଅଧୀନକୁ ପଳାଇ ଯାଇଥିଲା ସେତେବେଳେ ମଧ୍ୟ ଓଡ଼ିଶାର ରାଜସ୍ୱ ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ କରାଯାଇପାରିଲା ନାହିଁ କି କୌଣସି ପ୍ରକାର ଅଧିକାରୀଙ୍କ ତରଫରୁ ପ୍ରମାଣ କରାଯାଇପାରିଲା ନାହିଁ କି ଯେଉଁ ସବୁ ଅଞ୍ଚଳ ବୋରା ମୁଠାକୁ ନେଇକି ଯେତିକି ଗାଁ ଯାଇଛି ତାହା ଓଡ଼ିଶାର ବୋଲି ଓଡ଼ିଶା ପ୍ରମାଣ କରିବାକୁ ସେଠି ସକ୍ଷମ ହୋଇପାରିଲାନି, ଯାହାଫଳରେ ଆଜି ବୋରା ମୁଠାକୁ ଧରିକି ଅନେକ ଗାଁ ଆନ୍ଧ୍ର ଅଧୀନରେ ଅଛି। ପୁଣି ଏବେ ବର୍ତ୍ତମାନ କୋଟିଆକୁ ନେଇକି ଯେଉଁ ଗାଁ ଗଡ଼ିଆକ ରହିଛି ସେ ଗାଁର ମଧ୍ୟ ଫଇସଲା ସୁପ୍ରିମକୋର୍ଟ ହାତରେ ରହିଛି। ତ ବର୍ତ୍ତମାନ ଓଡ଼ିଶା ସରକାର ଯଦି ସଚେତନ ନ ହେବେ ଏବଂ ସେ ଉପରେ ଯଦି ଯଦି ଆଜିର ଆଲୋଚନାରେ ମୁଖ୍ୟ ବାସ୍ତବତା ଯଦି ତାହା ଆଲୋଚନା ନ ହୁଏ କି ସୀମା ଏବଂ ଏ ବିବାଦକୁ ନେଇକି ଯଦି ନ ଆଲୋଚନା ହୁଏ ତାହେଲେ ଏଇଟା ଓଡ଼ିଶା ପାଇଁ ଆଉ ଏଇ ଯେଉଁ ବିବାଦୀୟ ଅଞ୍ଚଳ କଥା ଯଦି ଆମେ ଯେଉଁ କୋଟିଆକୁ ବର୍ତ୍ତମାନ ବିବାଦୀୟ ଅଞ୍ଚଳ କୁହାଯାଉଛି ଖାଲି କୋଟିଆରୁ ଏବଂ ଏଇ ଯେଉଁ କୋରାପୁଟ ଜିଲ୍ଲାର ଯେତେ ବି ଲୋକ ଆଶା ବାନ୍ଧିକି ଅଛନ୍ତି କି ଆଗକୁ ଆଉ ଆଜିର ବୈଠକ ସରିଲା ପରେ ସେମାନେ ନିଜ ଛାତି ଉପରେ ହାତ ରଖିକି କହିପାରିବେ କି ଏ କୋଟିଆ ଅଞ୍ଚଳ ହେଉଛି ଆମର, ଆମେ ହେଉଛୁ ଓଡ଼ିଆ, ଆମେ ହେଉଛୁ ଓଡ଼ିଶାର ଲୋକ, ଏହା କହିପାରିବେ ବୋଲି ଆପଣ ଆଶା ବାନ୍ଧୁଛନ୍ତି କି? ଦେଖନ୍ତୁ, ଆଶା କରିବାରେ କିଛି ଅସୁବିଧା ନାହିଁ କିନ୍ତୁ ଏଇଟା ହେବ ନାହିଁ। କାରଣ ଇଏ ଯେଉଁ ବୋର୍ଡର ଇସ୍ୟୁ ଏଗୁଡ଼ାକ ଗୋଟେ ଦୁଇଟା ବୈଠକରେ ସରେ ନାହିଁ, ଦୁଇରେ ରହିଲା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ରାଜି ହେବେ ନାହିଁ ଯେ ଗୋଟିଏ ବି ଗାଁ ଆନ୍ଧ୍ର ନେଉ ବାକି 26 ଗାଁ ଆମକୁ ଦେଇଦେଉ। ସେଇ କଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ରହିଛି, ଯେଉଁ ସେଣ୍ଟିମେଣ୍ଟାଲ ଆଟାଚମେଣ୍ଟ ସେଇଟାକୁ ବର୍ତ୍ତମାନ କେହି କିଛି କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ତ କରିପାରିବେ ଯେ ଆଲୋଚନାର ତ ଆରମ୍ଭ କରିପାରିବେ, ଦେର୍ କ୍ୟାନଟ୍ ବି ଏ ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ଏ ଟେରିଟୋରୀ। ଆମର ଟେରିଟୋରିଆଲ ଇଣ୍ଟିଗ୍ରିଟି ଅଫ୍ ଓଡ଼ିଶା ଆମର ଖଣ୍ଡେ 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 ଚାଲିଯାଉଛି। ଇଏ କି ସରକାର ହେଇଛନ୍ତି, ଇଏ କ'ଣ କରୁଛନ୍ତି ଭୁବନେଶ୍ୱରରେ ବସିକି? ଯଦି ପାଚିପଣ୍ଡା ଚାଲିଗଲା, ବରାମୁଠା ଚାଲିଗଲା, କୁଟିଆ ଚାଲିଯିବ, ତାପରେ ଲଙ୍ଗଳବଡ଼ା ଚାଲିଯିବ, ହାତୀଗାଡ଼ା ଚାଲିଯିବ, ରାୟପାଡ଼ୁ ଚାଲିଯିବ, ସିଉରା ଚାଲିଯିବ, ଗାଲିକପ୍ତର ଚାଲିଯିବ, ତାହେଲେ କାହାକୁ ଧରିକି ଓଡ଼ିଶା ସରକାର ଶାସନ କରିବେ? ମୁଁ ଭାବୁଛି ଏଇଟା ନିହାତି ସିରିୟସ୍ ହେଲାଣି। ଯେମିତି ଭାବରେ ଏଇଟା ତା'ର ଗୁରୁତ୍ୱ ବଢ଼ି ବଢ଼ି ଯାଉଛି, ଯେତେ ଡେରି ହେଇଯାଉଛି ତା ସହିତ, ଆକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଆଉ ମୁଁ ଏଇଟା ବିଶ୍ୱାସ କରିବାକୁ ମୋତେ ମନ ହେଉନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୁଚେଇକିରି ଏ କାମ ସବୁ କିଏ କରିଛନ୍ତି ତାଙ୍କୁ ଜାଣିବାକୁ ଦେଉନାହାନ୍ତି। ସେ ନିଶ୍ଚୟ ଜାଣିଥିବେ ଯେତେବେଳେ କୁଟିଆ ଅଞ୍ଚଳର ସେ ବିକାଶ ପାଇଁ ଇନାଗୁରେସନ୍ କରିଥିଲେ ସେତେବେଳେ ସେ କହିଥିଲେ ଭର୍ଚୁଆଲ ମାଧ୍ୟମରେ କରିଥିଲେ, ସେ କହିଥିଲେ ମୁଁ କୁଟିଆ ଯିବି। କିନ୍ତୁ ସେ ଯିବାଟା ତ ସେ ତ ସାରା ଓଡ଼ିଶା ବୁଲୁଛନ୍ତି, ସବୁ ଜିଲ୍ଲାକୁ ଯାଉଛନ୍ତି, କୁଟିଆ ତାଙ୍କୁ କାହିଁକି ଖରାପ ଲାଗୁଛି ମୁଁ ଜାଣିପାରୁନି। ବୋଧହୁଏ ସେ ସେଠି ପାଦ ଦେବାକୁ ଚାହାନ୍ତି ନାହିଁ, ଭାବୁଛନ୍ତି ଏଇଟା ଗୋଟେ ଅଭିଶପ୍ତ ଅଞ୍ଚଳ, ଏ ଲୋକମାନେ ସବୁ ଅଭିଶପ୍ତ ଲୋକ, ତାଙ୍କ ପାଖକୁ ମୁଁ କାହିଁକି ଯିବି, କାଳେ ମୋ ଉପରେ ଅଭିଶାପ ପଡ଼ିବ, ଏମିତି ଭାବୁନାହାନ୍ତି ତ? ସେ ନିହାତି ଆସନ୍ତୁ, ଇଏ ଲୋକ କ'ଣ ତାଙ୍କ ସମର୍ଥକ ସମର୍ଥନ କରୁନାହାନ୍ତି? ସମର୍ଥନ କରନ୍ତୁ, କରନ୍ତୁ, ଓଡ଼ିଶାର ଅଂଶ ବିଶେଷ ତ, ସେ ଲାଗନ୍ତୁ, ତାକୁ ଦେଖନ୍ତୁ। ଏବଂ ଆଜିର ଆଲୋଚନାରେ
ଆଲୋଚନାରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଂଶ ହେବ ମୁଁ ଭାବୁଛି। ଯେତିକି ଜୋରରେ ଓଡ଼ିଶାର ଲୋକମାନେ ଚେତିଲେଣି ଏବଂ ଏହା ପାଇଁ ପାଟି ସ୍ୱର ଉଠେଇଲେଣି, ନିଶ୍ଚିତ ଭାବରେ ଆଲୋଚନା ହେବ, ଫଳାଫଳ କଥା ମୁଁ କହିପାରିବିନି। ନିଶ୍ଚିତ ଭାବରେ ସତୀଶ ଦେଖନ୍ତୁ, ବର୍ତ୍ତମାନ ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ସମସ୍ତେ ଆଶା ବାନ୍ଧି ଅଛନ୍ତି କି ଏବେ ଆଗକୁ ହେବାକୁ ଯିବା ଅନୁଷ୍ଠିତ ହେବାକୁ ଥିବା ଯେଉଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ଆଲୋଚନା ହେବାକୁ ଅଛି ସେ ଆଲୋଚନାରେ ନିହାତି ଭାଷା ଏବଂ ଜଳ ତା ସହିତ ସୀମା ସୁରକ୍ଷାର କଥା ଉଠିବା ନିହାତି ଆବଶ୍ୟକ ରହିଛି। ଆଉ ସବୁଠୁ ଅଧିକା ଗୁରୁତ୍ୱ ରହିଛି ଓଡ଼ିଶାର ଯେଉଁ ଆମେ ଗଜପତି କଥା କହିବା କିମ୍ବା କୋରାପୁଟ ଜିଲ୍ଲାର କୋଟିଆ କଥା କହିବା କିମ୍ବା ସୋଭାପୁଟ କଥା କହିବା, ଯେଉଁ ଯେଉଁ ଜାଗାରେ ବି ସୀମାକୁ ନେଇକି ବାଦ ବିବାଦ ଲାଗି ରହିଛି, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ତାହାର କେମିତି ଆଜି ସମାଧାନ ହେବ, ଯାହାକୁ ଏବେ ସମସ୍ତେ ବର୍ତ୍ତମାନ ସେହି ଆଶାରେ ଚାହିଁ ବସୁଛନ୍ତି। ସତୀଶ ମନୋଜ, ନିଶ୍ଚିତ ଭାବରେ ସମସ୍ତଙ୍କର ତ ଆଶା ସେୟା, କିନ୍ତୁ ଯେଉଁ ଆଶଙ୍କାଟି ବ୍ୟକ୍ତ କରିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଉଭୟ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ ତା'ର ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାଯାଇନାହିଁ। ପ୍ରଦୀପ୍ତ ମୋ ସହଯୋଗୀ ଅଛନ୍ତି ମଧ୍ୟ ରାଜ୍ୟ ଅତିଥି ଭବନ ନିକଟରେ। ପ୍ରଦୀପ୍ତ, ବର୍ତ୍ତମାନ ସୁଦ୍ଧା ଉଭୟ ନେତାଙ୍କ ଭିତରେ କେଉଁ ପ୍ରସଙ୍ଗ ଆଲୋଚନା ହେବ, କିଛି ସେଭଳି ଭାବରେ କିଛି ଏଜେଣ୍ଡା ତାର କିଛି ଓଡ଼ିଶା ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସିଛି କି ଆସିଲାଣି କି? ନିଶ୍ଚିତ ଭାବରେ ସତୀଶ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ସୁଦ୍ଧା ତ ସେମିତି କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, କିନ୍ତୁ ସରକାରୀ ସୂତ୍ରରୁ ସୂଚନା ଯାହା ମିଳୁଛି ଯେଉଁ ବଂଶଧରାରେ ଯେଉଁ ନେରେଡ଼ି ବ୍ୟାରେଜ୍ ହେବ ତାକୁ ନେଇକି ଆଲୋଚନା ହେବ, ଏବଂ ତା ସହିତ ଦୀର୍ଘ ବର୍ଷ ଧରିକି ଯେଉଁ ବିଚାରାଧୀନ ରହିଥିବା କୋର୍ଟରେ ବିଚାରାଧୀନ ରହିଥିବା ପୋଲାଭରମ୍ ପ୍ରକଳ୍ପର ଭବିଷ୍ୟତକୁ ନେଇକି ଆଲୋଚନା ହେବ, ଏବଂ ବିଶେଷ ଭାବରେ ଏହି ସୀମା ବିବାଦ ଯେଉଁ କୋଟିଆ ଏବଂ ଅନ୍ୟାନ୍ୟ ଯେଉଁ ସୀମାବର୍ତ୍ତୀ ଗାଁଗୁଡ଼ିକ ରହିଛି, ଅଞ୍ଚଳଗୁଡ଼ିକ ରହିଛି, ସେ ଅଞ୍ଚଳର ସୀମା ବିବାଦକୁ ନେଇକି ଉଭୟ ରାଜ୍ୟ ଭିତରେ ଆଲୋଚନା ହେବ, ଅର୍ଥାତ୍ ଓଡ଼ିଶା ସରକାର ସେ ନେଇକି ଆନ୍ଧ୍ର ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇପାରନ୍ତି ଯେ କିପରି ଭାବେ ପ୍ରଶାସନିକ ସ୍ତରରେ ହେଉ କିମ୍ବା ରାଜନୈତିକ ମନୋଭାବକୁ ପୋଷଣ କରିକି ହେଉ ଏହି ସମାଧାନ ଏହି ସମସ୍ୟା ଗୁଡ଼ିକର ସମାଧାନ ହେଇପାରିବ। ତେବେ ତେବେ ପ୍ରଦୀପ୍ତ, ଏଇଟା କେବଳ ଗୋଟେ ସ୍ପେକୁଲେସନ୍ ବା ଗୋଟେ ଅନୁମାନ କରାଯାଉଛି ନା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସରକାରଙ୍କ ପାଖରୁ ଏ କଥା କୁହାଯାଇଛି ଯେ ଏହି ପ୍ରସଙ୍ଗ ଗୁଡ଼ିକ ଆଲୋଚନାରେ ସ୍ଥାନ ପାଇବ? ନିଶ୍ଚିତ ଭାବରେ ବର୍ତ୍ତମାନ ତ ସ୍ପେକୁଲେସନ୍ କୁହାଯାଇପାରିବ ନାହିଁ, କାରଣ ବିଶେଷ ଭାବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ଯଦି ଆମେ ବିଚାରକୁ ନେବା ତେବେ ଆଲୋଚନାର ବିଷୟ ହିଁ ଏଇଗୁଡ଼ିକ ରହିଛି, ମୁଖ୍ୟତଃ ଏହି ପ୍ରସଙ୍ଗଗୁଡ଼ିକ ହିଁ ଆଲୋଚନାର ପ୍ରମୁଖ ବିନ୍ଦୁ ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଁ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆସିଗଲେ ଜଗନମୋହନ ରେଡ୍ଡି ବାହାର ଏବଂ ଅଧିକାରୀମାନେ ପାଛପଟେ ନେଉଛନ୍ତି ଏବଂ ସିଧାସଳଖ ଏଠୁ ଯାଇକି ଲୋକସଭା ଭବନର ନୂତନ କନଭେନସନ ହଲ୍ ରହିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଜଗନମୋହନ ରେଡ୍ଡି ବର୍ତ୍ତମାନ ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି ସେଥିରେ ବର୍ତ୍ତମାନ ଜଗନମୋହନ ରେଡ୍ଡି ବସିସାରିଲେଣି, ଏବଂ ସିଏ ବର୍ତ୍ତମାନ ସିଧାସଳଖ ନିଜର ଯେଉଁ ପ୍ୟାକେଟ୍ ରହିଛି ପ୍ୟାକେଟ୍ ସହିତ ଲୋକସଭା ଭବନକୁ ଯିବେ, ଏବଂ ତାପରେ ଆଲୋଚନା ହେବ। ଆଲୋଚନା ପରେ ହିଁ କୁହାଯାଇପାରିବ ଯେ କେଉଁ ସବୁ, ଏବଂ ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି ଯେ ନିଶ୍ଚିତ ଭାବରେ ଜଗନମୋହନ ରେଡ୍ଡି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଏବଂ ପ୍ରତିକ୍ରିୟାରେ ଆଲୋଚନାର ବିଷୟବସ୍ତୁକୁ ନେଇକି ନିଶ୍ଚିତ ଭାବେ ନିଜର ମତ ଦେବେ, ମତ ପ୍ରକାଶ କରିବେ, ଏବଂ ସମାଧାନର ବାଟ ବାହାରିଲା କି ପୁଣି ଥରେ ଆଉ ଆଲୋଚନାର ଆବଶ୍ୟକତା ରହିଛି କି ଓଡ଼ିଶା ସରକାରଙ୍କ ଆନ୍ଧ୍ରପ୍ରଦେଶ ଯିବା ପାଇଁ ପଡ଼ିପାରେ, ସେ ନେଇ ମଧ୍ୟ ସୂଚନା ଦେବେ ବୋଲି ଆଶା ଯାଉଛି। ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ବଳୟ ଭିତରେ ଲୋକସଭା ଭବନକୁ ନିଆଯାଉଛି ଏବଂ ତାଙ୍କ ସୁରକ୍ଷା କର୍ମୀମାନେ ଉପସ୍ଥିତ ଅଛନ୍ତି। ମଧ୍ୟ ଗଣମାଧ୍ୟମକୁ ନମସ୍କାର କରିକି ବାହାରି ଯାଇଛନ୍ତି,
ତାଙ୍କୁ ନିଜେ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ମୁଖ୍ୟ ଶାସନ ସଚିବଙ୍କ କଥା କହିବା, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ବାହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ସହିତ। ଏବଂ ସେପଟେ ଅପେକ୍ଷା କରିକି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ସହିତ ଶକ୍ତିଶାଳୀ। ତ ସେଇଟା ହିଁ ସବୁଠୁ ବଡ଼ ରହିଛି, ଦେଖିବାକୁ ବାକି ରହିଛି ଯେ ପ୍ରକୃତରେ ଯେଉଁ କଥା ଆଶା କରାଯାଉଛି, ସମସ୍ତେ ଯେଉଁଟା ଆଶା ବାନ୍ଧି ରହିଛନ୍ତି, ସେ ଆଶାଟା ପ୍ରତିଫଳନ ହେଉଛି ନା ଆଶା ଗୋଟେ ପଟେ ଏବଂ ହେବ ଆଉ ଗୋଟେ ପଟେ ବିପରୀତ ଦିଗରେ। ଏ କେବଳ ଗୋଟେ ଔପଚାରିକ ବୈଠକ ଭିତରେ ସୀମିତ ରହିବ, ଦୁଇ ଜଣଙ୍କ ଭିତରେ ଆଲୋଚନା, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ତ ଜଗନମୋହନ ରେଡ୍ଡି ବାହାରି ଯାଇଛନ୍ତି ଲୋକସେବା ଭବନ ଅଭିମୁଖେ ଏବଂ ଅପେକ୍ଷା କରାଯାଇଛି ଯେ ଦୁଇ ନେତାଙ୍କ ଭିତରେ ଯେତେବେଳେ ଆଲୋଚନା ହେବ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟାକି ହେବା ଉଚିତ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି, ସେଇଟା ସ୍ଥାନ ପାଉଛି ନା ନାହିଁ। ସମୟ ହେଉଛି ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖିବା। ନମସ୍କାର।